As a sports person, I would like to see every Indian healthy and fit. Tobacco harms health and fitness. All forms of tobacco are dangerous and deadly. Please stay away from tobacco if you want to lead a healthy life. I do, so should you. Let us raise the wall against tobacco. जंगल काटी मनीष आउ गोटे बड़ जंगल तैयारी कर देला आउ ता ना दे देला सहर पशुरु मनीष होबा पई जाकु बहुत दिन लागी थिला मनीषरु पूणी पशु होबा पई ताकु बेसी समय लागिला नै निजर जीविका पई मनीष दिने पशु शिकार करथला आउ आजि मनीष शिकार वार्षिक मकर मेला आम अंचल बहु पुरातन परंपरा दिने जहां बंद हवा को बसी किंतु जो महान आत्मा दान परंपरा बंची रही विशिष्ट व्यक्ति आर्किटेक्ट श्रीजुक्त अमर विद्याधर को उद्बोधन देवा अनुरोध कर नमस्कार मु जने प्रवासी भारतीय परदेशी ओडिया आउ एई माटीर संतान हंगकंग मोर कर्मभूमि हेले ए माटी होउछि मोर जन्मभूमि जननी जन्मभूमिश्च स्वर्गादपि गरीयसी कथारे अछि जिए नुहे मार से नुहे कहार माकु आउ गांकु जिए भुलिजिब से केबे मनीषरे गणा ही परिबनि मो गांव पद्म पोखरी बौल तोटा दोल मेलन कुमार पुनी रज ए सब मुझे भूली पारिनी आज जदि ए मेला को जारी रखापी मुझे करा मोर दान नुहे मोर दायित्व मु शपथ नहीं मो जन्मभूमि आ मो मातृ समाज पाई मो जीवन समर्पण कर हंगकंग्रु आसी ओडिशा रे बिजनेस करिबा पछरे मोर उद्देश्य होची मु जेते दिन जाए बंची थिबी मो माटीर अबळा असहाय मां भूणी को सेवा करी मु मातृ ऋण परिशोध करी
ଯେତେବେଳେ ଏଠି ଫାୟାରିଂ ହେଲା ଡ୍ୟୁଟିରେ କିଏ ଥିଲା ମୁଁ ସାର୍ ତୁ ଥିଲୁ ନାଇଁ ଯେତେବେଳେ ଘଟଣା ଘଟିଲା ଲୋକମାନେ ସବୁ ଦୌଡ଼ା ଦୌଡ଼ି ପଳେଇଥିବେ ତୁ ବି ତାଙ୍କ ସହିତ ପଳେଇଲୁ ନାଇଁ ସାର୍ ଆଉ କାହା ପାଖରେ ବନ୍ଧୁ ବନ୍ଧୁ ଦେଖିଛୁ ନାଇଁ ସାର୍ ଆରେ ଯେତେବେଳେ ଗୁଳିଟା ଫୁଟିଲା ସେଠି ଯାଇ ଦେଖିଲୁନି ଝିଅ ପିଲାଙ୍କୁ ଲାଇନ୍ ମାରୁଥିଲୁ ନାଇଁ ସାର୍ ହଉ ଛାଡ଼ କେହି ପଚାରିଲେ କିଛି ବି କହିବନି ହେଲା ସାର୍ ଯାହା କହିବା କଥା ମୁଁ କହିବି ଆଜ୍ଞା ଆଉ ଟିଭି ବାଲା ଆସିନାହାନ୍ତି ସାର୍ ମର୍ଡର ହେଲା ବେଳେ ଆପଣ କୋଉଠି ଥିଲେ ସାର୍ ଆପଣ ଏଠି ଆସି କେତେବେଳେ ପହଞ୍ଚିଲେ ମର୍ଡର ହବାର ଠିକ ଗୋଟେ ମିନିଟ ସରି ହ୍ୟାଲୋ ସୁଇଟାର୍ଟ ହଁ ଏଠି ଟିଭି ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦଉଛି ପଛରେ କଲ୍ କରୁଛି ବାଏ ହଁ ସରି ସରି ମର୍ଡର ହବାର ଠିକ 8 ମିନିଟ 12 ସେକେଣ୍ଡ ପରେ ମୁଁ ଆସିକି ପହଞ୍ଚିଛି
বর্তমান ফরেনসিক বলা আসবে বহুত অফিসিয়াল প্রোসিজর আছে তাপরে সিনে জনা পড়ব মর্ডরটা কেমতি হেলা ওকে থ্যাঙ্ক ইউ থ্যাঙ্ক ইউ থ্যাঙ্ক ইউ আরে বাবু কোটি বি চ্যানেল কাটিবনি পুরা দব হেলা স্যার কেহি জনে প্রফেশনাল কিলার গুলি মারিছে আর মেডিকেল রিপোর্ট কৌছে ডাইরেক্ট টেম্পলে বাজিছি বলে এনিথিং মোর স্যার ইনভেস্টিগেশন চলছে আর শহরের কিছু লোক পচরা উচরা চলছে তাঁর পরিবার লোক কিছু ইনফরমেশন পাই মিস্টর অমর বিদ্যাধর তো হংকংরে রুহতি আপনার ভাই আডভোকেট আদিত্য বিদ্যাধর সহ ফোনে কথা হয়েছে মিস্টর রাহুল ইটস এ হাই প্রোফাইল মর্ডর কেস ইউ নো স্যার তাঁর ঝিও কালি সকাল ফ্লাইটে আসছেন লেটার কম Are you okay, Mama? Yes, I'm okay. बड़ापा, हमें भी कोठी की जाऊँ चाहे। घर को जाऊँ शिमा। पापा कौन घर आया चिंती? नहीं, से हॉस्पिटल है अच्छी। तू इतने वर्ट पर असलू ता? घर को जाएगी ठीक फेस्ट पास है कि तापरे हॉस्पिटल जीबा होगा। हमें हॉस्पिटल जीबा। প্লিজ আপনার মানে কিছু দূর চলো শুনো তুমি ঘরক যাও আমার আসু আসু টিকে লেট হব যাও আচ্ছা হো ମୋ ସାନ ଅଜାକୁ ଯିଏ ମାରିଛି ମୁଁ ତାକୁ ମାରିବି ହନି ନେ କଫି ଟିକେ ପିଇବେ ଇ ଦିଦି ଜେଜୁଙ୍କୁ ଖୋଜୁନି ନା ସେ ତ ଛୋଟବେଳୁଠୁ ଆମ ପାଖରେ ରହିଛି ଯେ ରହିଯାଇଛି ଆଉ ତା ବାପା ମା ପ୍ରତି ସଟରଡେ ସଣ୍ଡେ ଆସନ୍ତି ବଡ଼ବାପା ଚେମ୍ବରରେ ହଁ ବାପାଙ୍କ ଗାଡି ଚାବିଟା ଆପଣଙ୍କ ପାଖରେ ଅଛି ତ ଘର ଚାବି ମୋ ପାଖରେ ଅଛି ଦିଅନ୍ତୁ ତୁ କଣ ସେ ଘରକୁ ଯିବୁ ହଁ ସେଠିକି ନାହାନ୍ତି ରେ ମା ମୋ ବାପାଙ୍କ ଘର ଥାଉ ଥାଉ ମୁଁ ଏଠି କାହିଁ ରହିବି ଦେଖ ଅମରକୁ କିଏ ମର୍ଡର କଲା କାହିଁକି ମର୍ଡର କଲା ସେ କଥା ତ ଏଯାଏ ଜଣାପଡ଼ିଲାନି ଆଟଲିଷ୍ଟ ସେ କଲ୍ପିଟଟା ତ ଧରପଡ଼ିଯାଉ କିଛି ଦିନ ତଳେ ମୋ ମାଙ୍କ ମର୍ଡର ହେଇଥିଲା କିଏ ମାରିଲା କାହିଁକି ମାରିଲା ଏବେ ପାପା ଯାହା କରିବା କଥା ମୁଁ କରିବି ମୁଁ ଆମ ଘରେ ରହିବି ଦେଖ ମା ମୁଁ ଆମ ଘରେ ରହିବି ଏଟା ମୁଁ ଆପଣଙ୍କୁ ଅନୁମତି ମାଗୁନି ଜଣେଇଦେବାକୁ ଆସିଛି ଚାବି ପଦୁଏ କଣ କରିବାକୁ ଚାହୁଁଛୁ ଯାହା କେହି କରିପାରିଲେନି
ମୁଁ କରିବି। ମାନେ ପର୍ଦ୍ଦାଫାଶ। ମରିବାକୁ ଯାଉଛି, ଆଜିଠୁ ନିଜେ ନିଜର ଯତ୍ନ ନବୁ। ହେନା, ନିଜ ଛଡ଼ା ଆଉ କାହା ଉପରେ ବିଶ୍ୱାସ କରିବୁନି। ମନେ ପଡ଼େ ସେଇ ପିଲା ଦିନ, ସତ ଥିଲା ନା ସେ ଥିଲା ସ୍ୱପ୍ନ। ତମେ ଥିଲ ବୋଲି ସିନା ଦେଖେଇଲ ଏ ଦୁନିଆ, ଏକା ଆଜି ତୁମ ବିନା ମନରେ କୁହୁଡ଼େ ନିଆ। ଅନ୍ଧାର ଆସିଲେ ମୋ ପାଇଁ ଜଳୁଥିଲ ତମେ ଦୀପ ହେଇ, ତୁମ ପରି କିଏ ହବ। ଜ୍ୱରରେ ତାତିଲେ ଦେହ, ରାତି ରାତି ଯେଉଁଥିବ ମନେ ପଡ଼େ ସେଇ ପିଲାଦିନ, ସତ ଥିଲା ନା ସେ ଥିଲା ସ୍ୱପ୍ନ। Excuse me. Hi, I'm Abani Vidyadhar from Hong Kong. I want to know few things. Thank you. What? Sir, naanti apan pore asi paranti. At what time he used to come? Thank you. Hello. Hi. SCP Rahul Choudhury. Abani Vidyadhar. Oh. Please come. ଦେଶୀ କଫି ମ୍ୟାମ୍, ଟେଷ୍ଟ କରନ୍ତୁ। ଆଇ ଏମ୍ ନଟ୍ ହିୟର୍ ଟୁ ଟେଷ୍ଟ ୟୋର୍ କଫି। ଓକେ,
তাহলে মিস্টার বিদ্যাধর মর্ডর কেস বিষয়ে কোন ভাবছ? মু ভাবিবি। আপনার বাপা মর্ডর কেস বিষয়ে আপনার ভাবিবেন? মু হংকং রে রুহে। জানিছি আপন তাহলে এ বিষয়ে কিছু জানি না। আমি বিষয়ে কিছু জানিনু। আরে যে বিষয়ে আপনার জানি না আমি জানিনু, সে বিষয়ে কোন কথা হবা কইলে? হোপলেস পিপল, মারিকি তো পিটি পটে, ইউজলেস। আমি যদি হোপলেস ইউজলেস তাহলে সরকার বাহাদুর বাড়ি আমাকে মাসে মাসে দরমা দিচ্ছে। সরি টিকে বিপি প্রবলেম আছে তো। কোন কোতলে আপন? মো পাপাঙ্গ পার্স আর মোবাইল নাবা কো আসিছি। জলদি কো, ঠিক আছে। সে দুইটা জিনিস আপনক বাপাঙ্গ কিন্তু সেগুড়া আপনার দেই হব কি না বুঝিবা করি। স্যার মিস, আপনার মিস তো? হ্যাঁ স্যার, মিস আবাহনী বিদ্যাধর তাঙ্ক বাপাঙ্কর ওয়ালেট আর মোবাইলটা নেওয়া আসছে। ওকে স্যার, ঠিক আছে। স্যার আপন কথা হবে কি দরকার নাই? আনরাই স্যার, স্যার শীঘ্র আন নিয়ন্ত। ম্যাডাম ভালো গোটে কথা কইবে, হংকং র পানি পবন আর এঠিকা পানি পবন ভিতরে বহুত ফরক আছে। দেহ খারাপ হয়ে যাবে, শীঘ্র ফেরি যাও। মিস্টার রাহুল চৌধুরী, আপন মতে হেল্প করন্তু কি না করন্তু, মো পাপাঙ্গ খুনি না ধরা পড়লা যায়, মু যাওনি। মো আপনক পরিকা ট্রেন নহে, মো পাখরে খাকি পোশাক নাই কি আপনক পরিকা কান্ধরে স্টার্স নাই, বাট মু সে সব করি পারে যা আপন স্বপ্নরে সুদা ভাবি না থাকে। ভালে তিন দিন জন কাজ মরি। ডক্টর কন হিচ এক্স্যাক্টলি
নথিং সিরিয়াস, এটা গোটে মাইনর কট। থ্যাংক ইউ। কেতে থর তোতে মনা করছি, কন হলা এবে? এটা ইন্ডিয়া মা, দিস ইজ নট ইয়র হংকং। এটি গোটে যে একুটিয়া রহিবাটা মোটে সহজ কথা নুহে। তু আমার চাল ঘরক চাল, তোতে গোটে ড্রাইভার দেবি, তোর যুয়াড়ে ইচ্ছা যেতেবেলে ইচ্ছা যাবু। আপনার ড্রাইভার রহলে মু কড়ে যাচ্ছি, কাকু দেখা করছি, গাড়ি কাকা সহ কথা হচ্ছি, আপনার পাখে সব খবর রহব, রাইট? মো কাম ন সরিলা যে মু একুটিয়া রহিবি, মোর কেহি দরকার নেই। ওকে, কিন্তু এক্স্যাক্টলি তো কামটা কোনটা এজে মু জানি পারলিনি। বড়াপা, বিং এ ক্রিমিনাল লয়ার ইউ মাস্ট নো দ্যাট অপরাধী অপরাধ কলা পরে অতিকমরে ষোহলটি সুরা ছাড়ি যায়, 16 ক্লুজ মিনিমম। তা ভিতর কোন মতে গোটে বি ক্লু মিলবনি। হাই রে শুভ, তো বাইকটা কোয়াড়ে গলা কিরে? তো সাঙ্গকু দেই দেইছু না, খালি সমাজ সেবা করু থা। আরে সকালে উঠি টিকে এক্সারসাইজ কর, বুলা বুলি কর, ফ্রেশ লাগিব। আউ তমে তমে যাহা করুছ কোন ঠিক করুছ? আমি মা পুয়ো কেতে কষ্টরে চলুছু, তমকু টিকে দয়া লাগুনি? মো পুয়ো কো গুণারে কম যে, বিকম ফার্স্ট ক্লাস পাইলা, কলেজ রে ফার্স্ট হেলা, তার সবু সাঙ্গকু চাকরি দেই দেল, মো পুয়ো পাই কিছি নাহি। তমকু তিনি দিন টাইম দেলি, তা ভিতরে যদি কিছু ন কল তেবে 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 মু কোন করিবি তুমি দেখিব। টিকে দয়া কর প্রভু, কথা সরিনি, বাকি আছে, টিকে রহিথাও। কোন হেলা? শুভাং দাস। মো পুয়ো, তমে? মু আবালি বিদ্যাধর, হংকং রে রহে। শুভাং, সরি মু টিকে ডিস্টার্ব থিলি তো, সো অ্যাক্সিডেন্ট হয়ে গলা। না না, ইটস ওকে, কিন্তু বাইকটা পুরা ভাঙ্গি গলা। ও সরি। অ্যাক্সিডেন্ট কথা মা কো কিছু কহিবনি, সে বহুত ব্যস্ত হয়ে যাব, ডক্টর মনা করছেন তাকে টেনশন দেবাকু। কোন হয়েছে তাঙ্কর? নাই কিছু নাই, এমতি হার্ট প্রবলেম? না, ক্যান্সার। নিয়া, থ্যাংক ইউ। শোভা, তু তো এই ঝিও বিষয়ে মতে কেবে কিছু কহিনু? মু তো নিজে জানি, তোতে কোন কহিব? তোতে মু কেবে কোনসি ঝিও সঙ্গে কথা হবার জানিনি, সেইটা হি মোর সবটু বড় দুঃখ। হ্যাঁ, শুভা তমকু জানিনি, তমে হংকং রু সিধা আসি আম ঘরে, এই অল্প দিনর গল্পটা কোন কহিব কি? অ্যাকচুয়ালি মু সে সব শুনি কোন করিব? আচ্ছা, তা মানে নিশ্চয় তোমার দুই জনক ভিতরে কিছু আছে যোটা মতে লুচৌচ? না না, সেমতে কিছু নাই। যাওনু বাজারু কিছু আনিব? থাও কিছু দরকার নেই, মু আসুছি তাহলে। আরে নাই নাই নাই, সেমিতি কেমতি চালি যাব, তুমি রুহ, মু তোম পাই লেম্বু শরবত করি আনুছি। মা কথা কো মাইন্ড করিবনি? না না, শি ইজ ভেরি সুইট। মা জানি বাইকটা অ্যাক্সিডেন্টে ভাঙ্গিয়েছি বলে, কে জানি কত পয়সা খরচ হব। আরে হ্যাঁ, সেইট পে আসছিলি, কত পয়সা লাগিব? আরে না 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 না, মু ম্যানেজ করে দিবি, প্লিজ মু ম্যানেজ করে দিবি, তুমি জম্মা টেনশন নিও না। কোন চল জেটি? না মা, আমি নিয়া। থ্যাংক ইউ। তুমি হংকং রু এটি কি কোন পে আসছো? মো বাপাঙ্ এটি বহুত সারা অর্গানাইজেশন আছে, সেই বিজনেস বুঝিব কষ্ট। সত্যি রে? তাহলে তাহলে শুভকু তুমি গোটে চাকরি দৌ না, সে বিকম পাস করেছে, চণ্ডী পাথর জোতা সিলাই পর্যন্ত যাহা কইব সে করি পারিব, তাকো সব কিছু জানা। আসা জিবা, ঝিও মো কথা মনে রাখিব। আরামসে আরামসে আরামসে। সরি, অ্যাকচুয়ালি হংকং রে লেফট সাইড স্টিয়ারিং, আউট হি রাইট সাইড, তো সো মু ড্রাইভ করিবি কি?
ନା ନା ଇଟ୍ସ ଓକେ। ଆଚ୍ଛା ତମ ବାପାଙ୍କର କଣ ହେଇଥିଲା? ଆକ୍ସିଡେଣ୍ଟ। ଓ ସରି। ଇଟ୍ସ ଓକେ। ଆଚ୍ଛା କେତେ ସମୟ ଲାଗିବ? ସନ୍ଧ୍ୟା ସୁଦ୍ଧା ହେଇଯିବ। ହଉ ଠିକ୍ ଅଛି, କର କର। ଗୋଟେ କଥା କହିବି, ମା ଏମିତି କହିବ ବୋଲି ମୁଁ ଭାବିନଥିଲି, ସେ କାହାକୁ ଏମିତି କହେନି। ବାପା ଥିଲା ଯେ ସବୁ ଠିକ ଥିଲା, ହେଲେ ବାପା ଚାଲିଗଲା ପରେ ମା ଦେହଟା ଖରାପ ହେଇଗଲା। ମୋର ବି ଟିକେ ପ୍ରୋବ୍ଲେମ ଚାଲିଛି, ମୋ ପାଖେ ଜବ୍ ନାହିଁ। ତମ ବାପା କଣ କରନ୍ତି? ବାଇକ୍ କେତେବେଳେ ମିଳିବ? ସନ୍ଧ୍ୟା ହେଇଯିବ। ଚାଲ ଆମ ଘରକୁ ଯିବା। ହଉ ମୁଁ କହିଦିଏ ସେ। ମୁଁ ତମକୁ ଆପଏଣ୍ଟମେଣ୍ଟ ଦଉଛି ନାଓ। ଆରେ ତମେ ତ ମା କଥାକୁ ସିରିୟସଲି ନେଇଗଲ, ସିଏ ତ ଏମିତି ବକ୍ ବକ୍ କରେ। ନୋ, ଆଇ ରିଲି ନିଡ୍ ସମୱାନ୍। ମୋର ତମ ପରିକା ଜଣେ କ୍ୟାଣ୍ଡିଡେଟ୍ ଦରକାର ଥିଲା। ଏତେ ଟଙ୍କା ମୋ କାମ କଣ? କିଛି ଦିନ ତଳେ ମୋ ପାପାଙ୍କୁ ମର୍ଡର କରାଯାଇଛି ଆଉ ମୁଁ ତାର ଇନଭେଷ୍ଟିଗେସନ କରିବାକୁ ଚାହୁଁଛି। ହେଲେ ସେ କାମ ତ ପୋଲିସର। ମୁଁ ଏଠିକା ପୋଲିସ ଉପରେ ବିଶ୍ୱାସ କରେନି। ଆଗରୁ ମୁଁ ଏମିତି କିଛି ବି କରେନି। ଯେଉଁମାନେ କିଛି କରିନଥାନ୍ତି ସେଇମାନେ ହିଁ କମାଲ କରନ୍ତି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ମିସ୍ ଆଭାନୀ ବିଦ୍ୟାଧର। ମାଇ ନେମ୍ ଇଜ୍ ଆଭାନୀ, ବଟ୍ ମୋତେ କିଏ ଆଭା ଡାକନ୍ତି ଆଉ କିଏ ହାନି। ମୁଁ ମ୍ୟାଡମ୍ ଡାକିବି? ନୋ। ତାହେଲେ ହାନି ଡାକିବି? ନୋ। ଆଭାରୁ ଆ, ହାନିରୁ ନି, ଆନି ଡାକିବି? ଆନି ସାଉଣ୍ଡସ୍ ଗୁଡ୍। ଥ୍ୟାଙ୍କ୍ସ, ଇଟ୍ସ ଓକେ। ଆରେ ଇଏ କଣ କରୁଛୁ? ନୂଆ ଚଷମା? ତୁ ପଇସା କୋଉଠୁ ପାଇଲୁ? ସେ ମତେ ଗୋଟେ ଜବ୍ ଦେଲା। ଆଖିର ପାୱାର କମିଗଲାଣି ସିନା, ତୁ ଭାବନା ଯେ ମୁଁ ମଣିଷ ଚିହ୍ନିବାରେ ଭୁଲ କରିବି। ସେ ବହୁତ ଭଲ ଝିଅ। ମୁଁ କଣ ଆଗରୁ କେବେ ଏ ବିଷୟରେ କାହାକୁ କିଛି କହିଥିଲି? ହେଲେ ତା ଆଗରେ ମୁହଁ ସାରିଲି, ଦେଖିଲୁ ତ। ଯା ଠାକୁରଙ୍କୁ ମୁଣ୍ଡିଆ ମାରିଆ। ମୁଁ କଣ ଛୋଟ ପିଲା, ମତେ ଚକଲେଟ କଣ ଦଉଛ? ଫେସବୁକରେ ନିଜେ ତ ଲେଖିଛ ଏଟା ତମ ଫେଭରେଟ ଚକଲେଟ। ଆଚ୍ଛା ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ, ବାପା ତମକୁ ଦେଇଥିବା ସବୁ ମେସେଜରେ ହାନି ଡାର୍ଲିଂ ଲେଖାହେଇଛି ଆଉ ଲାଷ୍ଟ ମେସେଜରେ ହେନା ଲେଖାହେଇଛି। ରାଇଟିଂ ମିଷ୍ଟେକ୍। ତମେ ଟିକେ ୱେଟ୍ କର, ମୁଁ ଆସୁଛି। ହଉ। ନା ନା କିଛି ନାହିଁ। ଦେଖାଅ ଦେଖାଅ। ଆଚ୍ଛା ଟ୍ରାଭେଲ ଅଫିସରେ କଣ କାମ ଥିଲା କି? ବାପା ଇଣ୍ଡିଆ ଆସିଲା ପରେ କୁଆଡେ କୁଆଡେ ଯାଇଥିଲେ ତାର ଡିଟେଲ୍ସ ଦରକାର ଥିଲା। ଆଚ୍ଛା ମୁଁ ତମ ଯୋଉ ସ୍କେଚଟା କଲି ବୋଲି ରାଗିଲ? ମ୍ୟାନେଜର କ୍ୟାବିନଟା ସେପଟେ ଯିବା। କୁହନ୍ତୁ। ଗୋଟେ ମୋବାଇଲ ନମ୍ବର ଲାଷ୍ଟ ସିକ୍ସ ମନ୍ଥସର ଇନକମିଂ ଆଉଟଗୋଇଂ କଲ୍ସ ରେକର୍ଡ ଦରକାର ଥିଲା। ସରି, ଇଟ୍ସ ଇଲିଗାଲ। ସୁଭାଙ୍ଗ ଟିକେ ପ୍ଲିଜ ବାହାରକୁ ଯିବ। ଓକେ ପ୍ଲିଜ ସାର୍।
ଆପଣ ଯେତେ ଟଙ୍କା କହିବେ ମୁଁ ସେତେ ଦେବି, ବଟ୍ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ପ୍ଲିଜ୍। ନିଅନ୍ତୁ। କଣ ଲେଖୁଛ? କିଛି ନାହିଁ, ଦେଖା। ଆରେ ଆମେ କେତେବେଳେ କାହା କାହା ସହିତ ଦେଖା ହଉଛେ, କୁଆଡେ କୁଆଡେ ଯାଉଛେ, ସବୁ ସିନା ଡିଟେଲ୍ସ ଲେଖିଲେ ଫ୍ୟୁଚର୍ରେ କାମରେ ଆସିବ। ମୁଁ ବହୁତ ଡିଟେକ୍ଟିଭ ବହି ପଢୁଛି, ସେଇଥିପାଇଁ ସବୁ ଜାଣିଛି। କଣ ଲେଖିନଥାନ୍ତି? ହଉ ତାହେଲେ ଲେଖିବିନି, କିଛି ତ କାମ ଦଉନ, ସୋ ଏମିତି ଲେଖିଦେଲି ଆଉ। ଚାଲ ସେଇଠି ବହୁତ ପ୍ରକାର ଲଟେରୀ ଖେଳ ହୁଏ, ମୁଁ ସବୁ ଖେଳେ ଓ ପଇସା ଜିତେ, ବଟ୍ ମୁଁ ତ କାଇଁ କିଛି ଜାଣିପାରିଲିନି। ସେଇଠି ବହୁତ ଭିଡ ନଏଜ୍ ଥିବ। ଏଇଟା ହଉଛି ମେଳା ପଡ଼ିଆ। ଆଚ୍ଛା, ମେଳା ଭିତରେ ଯଦି ଫାୟାର ହେଇଥାନ୍ତା ତାହେଲେ ବହୁତ ଲୋକ ନିଶ୍ଚୟ ଦେଖିଥାନ୍ତେ। ବାରିଆ ଲୋକଟା ଲୁଚିକି ଥିଲା, ଏବେ ବି ଅଛି। ଆଚ୍ଛା, ଏଠି ଗୋଟେ ଯାତ୍ରା ପଡିଥିଲା। ଯାତ୍ରା ମାନେ ଅପେରା? ଆରେ ଯାତ୍ରା ପଟରେ ତ ଗନ୍ ୟୁଜ୍ ହୁଏ। ସେତେବେଳେ ଏଠି କୋଉ ଯାତ୍ରା ପଡିଥିଲା? ବିଶ୍ୱ ରଙ୍ଗମହଲ। ଯୋଉ ଦିନଠୁ ତୁ ମୋତେ ଦେଖିଲି ମୁଁ ଦୁଃଖ ଶସ ସବୁ ଭୁଲି ଯାଇଛି। ମୁଁ ସତ କହୁଛି ପ୍ରିୟ ତମ, ତମେ ମୋର ଅବୁଜା ସକାଳ, ତମେ ମୋର ଅଛଟା ସଞ୍ଜ, ଫଗୁଣ ରଙ୍ଗ ଅବିର ହେଇ ତମ ଲାଜରେ ଚହଲି ଯାଉଥିବ, ଫଗୁଣ ତମ ଓଠରେ ମହୁ ହେଇ ଝରି ଯାଉଥିବ, ଉବୁଟୁବୁ ପ୍ରେମ ସବୁ ବୋଇତରେ ବୋହି ନେଇ ଆମେ ଚାଲିଯିବା ସାତ ଦରି ଆସିପାରିବୁ, ୟେସ୍ ତମ ଦେହରେ ସିକ୍ ମାରି ଯାଉଥିବ। ଅଳ୍ପ ଦିନର ଗଳ୍ପ ଆମର, ସତରେ କେତେ ସୁନ୍ଦର, କେତେ ମଧୁର। ତମକୁ ଭଲ ଲାଗୁଛି? ପାଖରେ ଥିଲାବେଳେ ଯାତ୍ରାର ସୁପରଷ୍ଟାର ଗଲା ପରେ ସାତ ଜନମର ସାଥୀ, ସବୁକିଛି ସପନଟେ ପରି ଲାଗୁଛି। ସତରେ ଏ ସପନ କଣ, ଏ ସପନ କଣ ସତ ହବ? ଗୁଡ୍ ଗୁଡ୍, ଭେରି ଗୁଡ୍, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ। କଣ ଏକ୍ସିଲେଣ୍ଟ ତାଳି ମାରିଦେଲ, ଆଉ ବୁଡେଇ ଦେବେ ମାନେ କଣ? ପ୍ରିୟତମ ତମେ ମୋର ଅବୁଝା, ଇଏ ତମେ ହବନି। ଦେଖ ଦେଖ ପ୍ରିୟତମ, ତମେ ମୋର ଅବୁଝା ସକାଳ, ଇଏ ନ କହିକି ଇଏ। ଆପଣ? ମୁଁ ସପନର ସୌଦାଗର, ପ୍ରତିଦିନ ରାତିରେ ଏ ତମ୍ବୁ ତଳେ ଅସରନ୍ତି ସ୍ୱପ୍ନ ବିକେ। ମାଇ ନେମ୍ ସୁରେନ ହାଜରା, ଏ ପାର୍ଟିର ମୁଁ ରାଇଟର ଆଉ ଡାଇରେକ୍ଟର। ଆଚ୍ଛା, ଆଗରୁ କୋଉ ପାର୍ଟିରେ ଥିଲେ? ପାର୍ଟି? ହଁ, ଆକ୍ଟିଂ କରିବାକୁ ଆସିଛନ୍ତି ତ? ନା ନା, ୟା ପୂର୍ବରୁ ମେଳା ପଡ଼ିଆରେ ଆପଣଙ୍କ ପାର୍ଟି ପଡିଥିଲା ନା? ସେତେବେଳେ ସେଠି ଗୋଟେ ମର୍ଡର ହେଇଥିଲା, ଜାଣିଛନ୍ତି? ହଁ ଜାଣିଛି। କଣ ଜାଣିଛନ୍ତି? ବେଶ ଭଲ ଭାବରେ ଜାଣିଛି, ବରଂ କହିପାରନ୍ତି ସେ ମର୍ଡର ବିଷୟରେ କେବଳ ମୁଁ ହିଁ ଜାଣିଛି। ଆଚ୍ଛା, ଆପଣଙ୍କ ଯାତ୍ରା ପାର୍ଟିରେ ଗନ୍ ୟୁଜ୍ ହୁଏ, ସେଇଥିରୁ ଗୁଳିଟା ବାହାରିଛି ବୋଲି ଭାବୁଛ କି? ଆମ ବନ୍ଧୁକଟା ଖାଲି ଦେଖିବାକୁ ବନ୍ଧୁକ, ଏଥିରେ ଟିକିଲି ବାଣ ବି ଫୁଟେନି, ଆମର ସବୁ ଇଲେକ୍ଟ୍ରିକ ଫାୟାରରେ ଫୁଟେ। ଅମର ବିଦ୍ୟାଧରଙ୍କ ମର୍ଡର ବିଷୟରେ ଆପଣ କଣ ଜାଣିଛନ୍ତି? ଅମର ବିଦ୍ୟାଧର ଜଣେ ଦେବତୁଲ୍ୟ ମଣିଷ, କିନ୍ତୁ ଏ କଳି ଯୁଗଟା ପୁରା ଦାନବଙ୍କ ଯୁଗ, ସବୁବେଳେ ତାଙ୍କ ମୁଣ୍ଡ ଉପରେ ବିପଦର ଡେମୋକ୍ରିସ୍ ଖଣ୍ଡା ଝୁଲୁଥିଲା, ତେଣୁ ସିଏ ଏମିତି ଗୋଟାଏ ନାଟକ କରି ନିଜକୁ ସୁରକ୍ଷିତ ଜାଗାରେ ଲୁଚେଇ ରଖିଛନ୍ତି। ଏ ଦୁନିଆ ଜାଣିଛି ସେ ମୃତ, କିନ୍ତୁ ସେ ଏବେ ବି ଜୀବିତ। ଆପଣ କେମିତି ଜାଣିଲେ? ମୁଁ ତାଙ୍କ ଘର ପରିବାର ବିଷୟରେ ବି ଜାଣିଛି। କଣ ଜାଣିଛନ୍ତି? ତାଙ୍କ ପରିବାର ହଂକଂରେ ରହନ୍ତି, ତାଙ୍କର ଦୁଇ ପୁଅ ଆଉ ଦୁଇ ଝିଅ, ଦୁଇ ପୁଅ ବିଜନେସ୍ କରନ୍ତି ଆଉ ଦୁଇ ଝିଅ ବାହା ଯାଇଛନ୍ତି।
ଆପଣ କିଛି ଜାଣିନାହାନ୍ତି। କଣ ମୁଁ ଜାଣିନି ଆପଣ ଜାଣିଛନ୍ତି? ମୁଁ ହିଁ ଅମର ବିଦ୍ୟାଧରଙ୍କର ଏକମାତ୍ର ଝିଅ ଆଭାନୀ ବିଦ୍ୟାଧର। ସରି ସରି ମ୍ୟାଡମ, ଇଏ କଥା କହିକି ମୁଁ ଏ ବିଷୟରେ କିଛି ଜାଣିନି, କିଛି ଲୋକଙ୍କଠୁ ଶୁଣିଲି, କିଛି ମନରୁ ଭାବିଲି, ମିଶେଇକି ଷ୍ଟୋରି ତିଆରି କରିଦେଲି ଯାତ୍ରା ପାଇଁ, ଭଲ ହେଇନି। ମ୍ୟାଡମ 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 ସାର୍ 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 ମ୍ୟାଡମ ମ୍ୟାଡମ ଟିକେ ଟିକେ ମ୍ୟାଡମ, କଥା କଣ କି ମୋର ଏ ପାର୍ଟିର ହିରୋ ହିରୋଇନ ମାନେ ବୁଢା ବୁଢ଼ୀ ହେଇଗଲେଣି, ମୋ ଆଖି ତ ମାନେ ଏକଦମ ଜହୁରୀ ଆଖି, ଦି ଜଣକୁ ଦେଖିଲି ଦି ଜଣ ପୁରା ହିଟ୍ ଯୋଡ଼ି ହେବେ। ମୋର ଗୋଟେ ନାଟକରେ ଯଦି ହିରୋ ହିରୋଇନ ହେଇଯାନ୍ତେ ଜମି ଯାଆନ୍ତା। ନାଇଁ ମୁଁ ପେମେଣ୍ଟ ଦେବି ବଢିଆ ସାର୍ ଏଥିରେ। ମ୍ୟାଡମ ସାର୍ ସାର୍ ମ୍ୟାଡମ ଦି ଜଣକୁ ଦେଖିଲି କଣ ଦି ଜଣ ପୁରା ହିଟ୍ ଯୋଡ଼ି ହେବେ। ମୋର ଗୋଟେ ନାଟକରେ ଯଦି ହିରୋ ହିରୋଇନ ହେଇଯାନ୍ତେ ଜମି ଯାଆନ୍ତା। ଝାରୁ ଥାଉ ନୀତି ହାଲକା ହାଲକା ତୋ ଠାରୁ ତୋର ଆସନ୍ତାକାଲି ରାତି 10ଟାରେ।
ନଦୀ ମଞ୍ଚରେ ବର୍ଷିବ ସୁନାର ବର୍ଷା। ମ୍ୟାଡାମ ନମସ୍କାର। ନମସ୍କାର। ଭଲ ଅଛନ୍ତି? ଏ ବାବୁ ଜଣକ କିଏ? ଆପଣଙ୍କ ଜାଣିବା କିଛି ଦରକାର ନାହିଁ। ଓକେ, ନୋ ଇସ୍ୟୁଜ୍। ମ୍ୟାଡାମ ଆପଣଙ୍କ ସହିତ ଟିକେ ଏକାନ୍ତରେ କଥା ଥିଲା। ଭାବି ନିଅନ୍ତୁ ଆପଣ ଏକାନ୍ତରେ ଅଛନ୍ତି, କୁହନ୍ତୁ କଣ କାମ ଥିଲା। ଏମିତି ଏଇଠୁ ଏଇଠୁ ବିଦା କରିଦେବେ? ଟିକେ ମନେ ପକେଇଲେ ଆପଣ ଥାନାକୁ ଆସିଥିଲେ, ଆମେ ଚର୍ଚ୍ଚା କଲୁ କି ନାହିଁ, ଚୌକିରେ ବସେଇଲୁ, କଫି ପିଏଇଲୁ କି ନାହିଁ। ଆମର ଏଠି ଗୋଟେ କଥା ଅଛି, ଅତିଥି କଣ ବାବୁ ଦେବ ଭାବ। ଆସନ୍ତୁ। ୱାଓ, ନାଇସ କଫି। ହଁ, ଆପଣଙ୍କ କଫି ବି ଆପଣଙ୍କ ଭଳି କଡ଼। କଣ କାମ ଥିଲା? ମୋର କିଛି କାମ ନା, ଆପଣଙ୍କର କାମ ଅଛି। ଆପଣଙ୍କ ବାପାଙ୍କୁ ଯୋଉ ଗନ୍ରୁ ଫାୟାର କରାହେଇଛି ସେଇଟା ମିଳିଛି। କିଏ ମାରିଛି ମୁଁ ଜାଣିନି, କାଲି ସକାଳେ ମୋ ଅଫିସ ଆସିଲା ବେଳେ କିଛି ଲୋକଙ୍କ ସହିତ ଗଣ୍ଟା ଚାଲି ଚାଲିକି ଆସିଲା, ମୋତେ ନମସ୍କାର କରି କହିଲା ଯେ ମୁଁ ମାରିଛି। ମଜାକ କରନ୍ତୁନି, କୁହନ୍ତୁ। ମଜାକ ତ ଆପଣ କରୁଛନ୍ତି, ଗୋଟେ କପ୍ କଫି ଦେଇକରି ଆପଣ ଭାବିଛନ୍ତି ସବୁ ଇନଫର୍ମେସନ ନେଇଯିବେ ନାହିଁ। 50,000 ଦିଆହବ, କୁହନ୍ତୁ। 50,000? ଓକେ। ବେଣୁପୁର ଗାଁ ପିଲା ନଈରେ ସିଙ୍ଗି ବୁଡ଼ା ଦଉଥିଲା ବେଳେ ସେଇ ଘଣ୍ଟା ମିଳିବ। ଆଜି ପାଇଁ ଏତିକି, ଯାହା ଇନଫର୍ମେସନ ମିଳିବ ମୁଁ ଦେବି, ବଟ୍ ଇନଫର୍ମେସନ ଯେମିତି ପଇସା ବି ମୁଁ ଠିକ ସେମିତି ନେବି। ବେଇମାନ ଧନ୍ଦା ବି ମୁଁ ଇମାନଦାରୀରେ କରେ। ଡିଲ୍? ମର୍ଡର ହେଲା ଯାତ୍ରା ପଡ଼ିଆରେ, ଆଉ ଗନ୍ ମିଳୁଛି ଏଠି 12 କିଲୋମିଟର ଦୂରରେ। ମର୍ଡରର କୋଉଠି କେତେବେଳେ କଣ କରିବ ତାର କିଛି ଠିକଣା ନଥାଏ। ହ୍ୟାଲୋ ମ୍ୟାଡାମ, ତୁ ବାହାର, ଗାଡ଼ିରୁ ବାହାର। ଏଇ ମେରେ ମ୍ୟାଡାମ କେ ସାଥ ପର୍ସନାଲ କାମ ହେ, ତୁ ବିଚ୍ ମେ ମତ ଆ। ଦେଇପାରିବନି।
ମାଡ଼ର ଦାଗଟା ମାଙ୍କୁ କେମିତି ଲୁଚେଇବ? ଦାଗ ତ ଲୁଚେଇ ହବନି, ଗୋଟେ କାମ କରିବି, ମାର ଚଷମାଟା ଲୁଚେଇ। ନମସ୍କାର। କିଏ ଚିହ୍ନି ପାରିଲିନି? ଶୁଭାଙ୍ଗ, ମୋ ଫ୍ରେଣ୍ଡ ହନି, ଦିସ୍ ଇଜ୍ ଇଣ୍ଡିଆ। ଏଠି ଏମିତି ଅଜଣା ଲୋକଙ୍କ ସାଙ୍ଗେ ତ ସମ୍ପର୍କଟା ଆଟ୍ଲିଷ୍ଟ ତୋ ପାଇଁ ତ ଠିକ୍ ନୁହେଁ। ମୁଁ ଆସୁଛି। ବଡ଼ାପା, ଯେତେବେଳେ ନିଜ ଲୋକ ଅଜଣା ହେଇଯାନ୍ତି ସେତେବେଳେ ଅଜଣା ଲୋକ ହିଁ କାମରେ ଆସନ୍ତି। ତୋ ବାପାଙ୍କର ଯେଉଁ ଅନୁଷ୍ଠାନ ଆଶ୍ରା, ସେଠିକାର ସେ ଝିଅମାନେ ଅମରର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଛନ୍ତି, ତ ଇନଭାଇଟ୍ କରିଛନ୍ତି, ତତେ ଯିବା ଉଚିତ। ମୁଁ ଯିବି। ମ୍ୟାଡାମ, ଏଠି ଯେତେ ଜଣ ବି ଝିଅ ଅଛନ୍ତି କାହାର ଘର ଦ୍ୱାର ବୋଲି କିଛି ନାହିଁ। ଆପଣଙ୍କ ବାପା ଯେତେବେଳେ ବି ଇଣ୍ଡିଆ ଆସୁଥିଲେ ସମସ୍ତଙ୍କ କଥା ପର୍ସନାଲି ବୁଝୁଥିଲେ। ସେ ଥିଲେ ଏ ଆଶ୍ରମ କେବେ ବି ବନ୍ଦ ହେଇନଥାନ୍ତା। 15 ତାରିଖ ସୁଦ୍ଧା ସବୁ ଝିଅ ଚାଲିଯିବେ। ଏ ଆଶ୍ରମର ସବୁ କାଗଜପତ୍ର ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବି। ମ୍ୟାଡାମ, ମ୍ୟାଡାମ, ମତେ ଆପଣଙ୍କ ଘରେ ରଖିବେ? ମୁଁ ସବୁ କରିବି, ଲୁଗା ଧୋଇବି, ଘର ପୋଛିବି, ମୁଁ ଭଲ ରୋଷେଇ ବି କରିପାରେ। ଆପଣ ପଚାରୁନାହାନ୍ତି, ମୋର ପଇସା ବି ଦରକାର ନାହିଁ। ବାସ୍ ଦିଓଳି ଖାଇବାକୁ ଦେବେ ସେତିକି। ମୋର କେହି ନାହାନ୍ତି। ଆଶ୍ରମ ବନ୍ଦ ହେଇଗଲେ ମୁଁ କଣ କରିବି? ମ୍ୟାଡାମ, ଫଙ୍କସନ ଷ୍ଟାର୍ଟ ହେଇଗଲାଣି, ଆସନ୍ତୁ। ନମସ୍କାର। ଆଜି ଆପଣ ସମସ୍ତଙ୍କୁ ସ୍ୱର୍ଗତ ଶ୍ରୀଯୁକ୍ତ ଅମର ବିଦ୍ୟାଧରଙ୍କ ଶ୍ରଦ୍ଧାଞ୍ଜଳି ଦିବସରେ ମୁଁ ସ୍ୱାଗତ କରୁଛି। ଅମର ବାବୁ କେବଳ ଆପଣମାନଙ୍କୁ ଆହା କହିନଥିଲେ, ଆପଣମାନଙ୍କର ସାହା ହେଇ ଆପଣ ସମସ୍ତଙ୍କୁ ବଞ୍ଚିବାର ରାହା ଦେଖାଇଥିଲେ। ତାଙ୍କରି ଦାନ ଏବଂ ଦୟାରେ ହିଁ ଆପଣମାନେ ଆଶ୍ରୟ ପାଇପାରିଛନ୍ତି। ଆଜି ସେ ଆମ ଘରେ ନାହାନ୍ତି। ଆଉ କେବଳ ଗୋଟିଏ ମାସ, ତାପରେ ଆମର ଆବାସରେ କାନା ପଡ଼ିଯିବ। ଦୟାକରି ଆପଣମାନେ କୋଉଠି ବି ଥାନ୍ତୁ, କେବେ ବି ନିଜକୁ ନିରାଶ୍ରୟ ବୋଲି ଭାବିବେନି, ନହେଲେ ସେ ଅମର ଆତ୍ମାକୁ ବହୁତ କଷ୍ଟ ହେବ। ବର୍ତ୍ତମାନ ମୁଁ ତାଙ୍କ ସୁପୁତ୍ରୀ ସୁଶ୍ରୀ ଆବାହାନୀ ବିଦ୍ୟାଧରଙ୍କୁ ଅନୁରୋଧ କରୁଛି, ସେଇଠିକି ଆସିବେ ଏବଂ ଆପଣମାନଙ୍କୁ କିଛି କହିବେ। ସ୍ୱପ୍ନଟିଏ ଭାଙ୍ଗିଯିବାର କଷ୍ଟ କ'ଣ, ସେଇଟା ମୋଠୁ ଅଧିକା ଆଉ କେହି ଜାଣିପାରିବେନି। ମୁଣ୍ଡ ଉପରୁ ହାତଟିଏ ହଟିଯିବାର ନିରାଶା କ'ଣ, ସେଇଟା ମୁଁ ଏବେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛି। ମୁଁ କେବେ ବି ଚାହିଁବିନି କାହାର ସ୍ୱପ୍ନରେ ଚିତା ଜଳିଯାଉ, କେହି ଜଣେ ସାହାରା ପାଇ ପୁଣି ବେସାହାରା ହୋଇଯାଉ। ଏ ଆଶ୍ରମ ଯେମିତି ଚାଲିଥିଲା ସେମିତି ହିଁ ଚାଲିବ। ୟାର ସବୁ ଦାୟିତ୍ୱ ମୁଁ ନେବି। ମୋ ପାପାଙ୍କୁ ଏଇଟା ହିଁ ମୋ ଶ୍ରଦ୍ଧାଞ୍ଜଳି। ବହୁତ ଭଲ ଲାଗିବ। ଗୋଟେ କାମ କର, ତୁମେ କ୍ୟାଣ୍ଟିନରେ ଖାଇଦେଇ ଆସ। ଆଉ ତମେ? ମୁଁ ପରେ ଖାଇବି। ଓକେ, ଠିକ୍ ଅଛି। ଥ୍ୟାଙ୍କ ୟୁ ସୋ ମଚ୍। ମୁଁ କେବେ ଆପଣଙ୍କୁ ଭେଟିବି ବୋଲି ଜାଣିନଥିଲି। ଆପଣ? ମୁଁ ମମତା, ଆପଣଙ୍କ ବାପାଙ୍କ ବିଜନେସ୍ ପାର୍ଟନର ଅମିତ ଶାହଙ୍କ ୱାଇଫ୍। ଓ, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୋ ହଜବେଣ୍ଡଙ୍କର ଠିକ୍ ସେମିତି ମର୍ଡର ହେଇଥିଲା ଯେମିତି ଆପଣଙ୍କ ବାପାଙ୍କର। ନମସ୍କାର, ମୁଁ ଅମିତ ଶାହ, ଅମର ବିଦ୍ୟାଧରଙ୍କ ବିଜନେସ୍ ପାର୍ଟନର। ମୁଁ ଜାଣିଛି ପ୍ରତ୍ୟେକ ବର୍ଷ ପରି ଆପଣମାନେ ଶ୍ରୀଯୁକ୍ତ ଅମର ବିଦ୍ୟାଧରଙ୍କୁ ଦେଖିବାକୁ ଆଉ ତାଙ୍କ କଥା ଶୁଣିବାକୁ ଆସିଛନ୍ତି, ହେଲେ ତାଙ୍କର ହଂକଂରେ କୌଣସି ଜରୁରୀ କାମ ପଡ଼ିଯିବାରୁ ସେ ଆସିପାରିଲେନି। ସେଥିପାଇଁ ଏଥର ମୁଁ ଏହି ମେଳା ପରିଚାଳନାର ସମସ୍ତ ଦାୟିତ୍ୱ ନେଇଛି, ଏବଂ ଏହି ମେଳାରେ ଯେପରି କୌଣସି ଅଘଟଣ ନ ଘଟେ ତା ସମସ୍ତ ବ୍ୟବସ୍ଥା ମୁଁ କରିଛି। ଲକି, ଆସେ। ଆଚ୍ଛା, ନମସ୍କାର କୁଲ ଦିଦିକୁ। Thank you.
ନିଅ। ମୁଁ ଦେଖୁଛି ମ୍ୟାଡମ୍ଙ୍କ ସହିତ ଦେଖା ହେଲା ପରେ ତମେ ବହୁତ ଅନ୍ୟମନସ୍କ ରହୁଛ। କଣ ହେଇଛି? ତୁମେ ଡିନର କାହିଁ କଲନି? କଲି ତ। ମିଛ କୁହନି, ମତେ ଭଲ ଲାଗିଲାନି ବୋଲି ମୁଁ ଖାଇଲିନି, ତା ବୋଲି ତମେ ଖାଇବନି? ଛାଡ଼, ମତେ ବହୁତ ଟାୟର୍ଡ ଲାଗୁଛି, ମୁଁ ଯାଉଛି ଶୋଇବି। ବାଏ, ଗୁଡ୍ ନାଇଟ୍। ନମସ୍କାର, ଆସ। ଥ୍ୟାଙ୍କ ୟୁ। ଲକି? ଲକି ସ୍କୁଲ ଯାଇଛି। ଓ, ଇଏ ମୋ ଫ୍ରେଣ୍ଡ ଶୁଭାଙ୍ଗ। ନମସ୍କାର। ନମସ୍କାର। ବାପାଙ୍କୁ ମୁଁ କଲେଜ ଟାଇମ୍ରେ ଜାଣିଥିଲି। ଇନଫ୍ୟାକ୍ଟ ସେହି ମତେ ଅମୃତଙ୍କ ସହିତ ଦେଖା କରିଥିଲେ, ତାପରେ ଦୁଇ ଜଣ ବେଶୀ ବିଜନେସ୍ ଆରମ୍ଭ କଲେ। ଅମୃତ ମତେ ବହୁତ ଭଲ ପାଉଥିଲେ, ତାଙ୍କର ଯେ କିଏ ଶତ୍ରୁ ଥିବ ସେ କଥା ତ ମୁଁ ଜାଣିପାରୁନଥିଲି। ସବୁ ବର୍ଷ ତମ ବାପା ଆସନ୍ତି ମେଳା ଇନାଗୁରେସନ୍ କରିବା ପାଇଁ, କିନ୍ତୁ 8 ବର୍ଷ ତଳେ ସେଥର ସେ ଇଣ୍ଡିଆ ଆସିପାରିନଥିଲେ, ତାଙ୍କ ବଦଳରେ ଅମୃତ ମେଳା ଇନାଗୁରେସନ୍ କରିଥିଲେ। ଏବଂ ଏ ମେଳାରେ ଯେପରି କୌଣସି ଅଘଟଣ ନ ଘଟେ ତା ସମସ୍ତ ବ୍ୟବସ୍ଥା ମୁଁ କରିବି। ସରି, କେବେ କୋଉ କ୍ଲାସ ପଢୁଛି? ଷ୍ଟାଣ୍ଡାର୍ଡ ୱାନ୍ରେ। ହାଏ ଲକି। ଲକି କେମିତି ଅଛ? ଆଜି ସ୍କୁଲରେ କଣ ପଢା ହେଲା ଲକି? ଆଚ୍ଛା, କଣ ଖାଇଛ କହିଲ? ଆସେ ଆସେ ଲକି। କଣ? ନମସ୍କାର କର ଦିଦିଙ୍କୁ। କଣ ନମସ୍କାର? ଆରେ ତମର କଣ ଏତେ ବଡ ବଡ ନଖ? ଟିକେ ନେଲ୍ କଟର ଆଣିଲ? ନାଇଁ ନାଇଁ, ଥାଉ ମୁଁ କାଟି ଦେଇ ପଛରେ। ଆରେ ଦିଅ ନା, ଦିଅ। ହାତରେ ନଖ ରହିଲେ ନଖ ମଇଳା ହବ, ଆଉ ମଇଳା ହେଲେ ଜର୍ମସ୍ ରହିବ, ଆଉ ସେଇ ହାତରେ ଯେତେବେଳେ ଆମେ ଖାଇବା ଆମ ପେଟକୁ ଜର୍ମସ୍ ଯିବ, ଆମ ଦେହ ଖରାପ ହେଇଯିବ, ତାକୁ ଆମେ କାଟିଦବା। Yeah, I'm dispatching it. Whatever it may cost, don't bother. But I want the result at earliest. Yeah. Okay, bye. Robbie, could you? Yes. Get in there. Homa. କଣ ହେଲା? ମା ଦେହ ବହୁତ ଖରାପ। ମା ମା
ମାଉଳ ଜମା ଭଲ କଥା ନୁହେଁ, ମୁଁ କହିଦଉଛି। ଆଉ ତୁ ଯୋଉ ଦିନ ଦିନ ଧରି ବାହାରେ ରହୁଛୁ ସେଇଟା ପରି ବଢିଆ କଥା ନୁହେଁ, ସେଇଥିପାଇଁ ଭାବିଲି ଆଜି ତତେ ମୁଁ ପାହାନେ ଦେବି। ଆଉ ଦିନେ ବି ଏମିତି କରିବୁନି। ନା ତୁ ଆଜି ମତେ କହ ତୁ କି କାମ କରୁଛୁ। ତୁ ସେଗୁଡା କିଛି ବୁଝିପାରିବୁନି। ଆରେ ତୁ ବୁଝେଇଲେ ତ ମୁଁ ବୁଝିବି। ଭୋକ ଲାଗିଲାଣି, ଖାଇବାକୁ ଦବୁ ନା ନାଇଁ କହିଲୁ? ନିଅ, ବହୁତ ଟେଷ୍ଟି ହେଇଛି। ଦେଖିଲୁ ତ କହୁଥିଲୁ ପରେ ସେ ସବୁ ଖାଏନି ବୋଲି। ତାକୁ ଖରାପ ଲାଗିଲେ ସେ କହିବ ନା କଣ? ସିରିୟସଲି ବହୁତ ଭଲ ଲାଗୁଛି ହେଲା। ଏଇ ରୁହ ରୁହ ରୁହ, ଦେଖ ଅଧା ଘଣ୍ଟା ଯାଏ ମତେ କେହି ବି ଡିଷ୍ଟର୍ବ କରିବନି। ଦେଖ ସିରିଏଲ ଦେଖି କନ୍ଦା କଟା ଜମା କରିବୁନି। ଏଇ ରହ ଦାଦି, ମେରି ବଜେ ସେ ଯୋ ଇସ୍ ଘର ମେ ତନାବ ପୈଦା ହୁଆ ହେ ଉସକେ ଲିଏ ମେ ଆପସେ ମାଫି ମାଙ୍ଗନେ ଆଇ ହୁଁ। କଣ ହେଲା କଣ ହେଲା? ନାଇଁ କିଛି ନାଇଁ। ହଠାତ୍ ମମତା ମାଙ୍କ ପାଖେ କଣ କାମ ପଡ଼ିଗଲା? ତମେ ପଚାରୁଥିଲ ନା ଯେ ମୁଁ ଡିଷ୍ଟର୍ବ କାହିଁକି ଅଛି ବୋଲି। ମମତା ମ୍ୟାମ୍ଙ୍କ ପୁଅ ଲକି ପାଇଁ, ସେଦିନ ଲକି ମତେ ଯେମିତି ନମସ୍କାର କଲା ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପାପା ବି ଠିକ୍ ସେମିତି ନମସ୍କାର କରୁଥିଲେ। ମୋ ନଖ ଆଉ ଲକିର ନଖ ଡିଏନ୍ଏ ଟେଷ୍ଟ ପାଇଁ ପଠେଇଥିଲି। ଡିଏନ୍ଏ ରିପୋର୍ଟ ଆସିଲା? ହଁ, ଡିଏନ୍ଏ ରିପୋର୍ଟ ଅନୁସାରେ ଲକି ଆଉ ମୁଁ ଭାଇ ଭଉଣୀ। ମୋର ତମ ଉପରେ ସେତିକି ବିଶ୍ୱାସ ଅଛି ବୋଲି ମୁଁ ତମକୁ କହିଲି। ବ୍ୟସ୍ତ ହୁଅନି, ଏ କଥା ମୁଁ କାହାକୁ କହିବିନି। ହାଇ ଲକି, ଚାଲ ଆମେ ଖେଳିବା। ଓକେ ଚାଲ। ଆରେ ହନି, କେତେବେଳେ ଆସିଲ? ବସ, କଣ ହେଲା? କିଛି ଅସୁବିଧା ହେଇଛି କି? ଆରେ କୁହ ବାବା, କଣ ହେଇଛି? ଗୋଟେ କଥା ପଚାରିବି, ସତ କହିବେ? ହଁ ପଚାର। ଲକି କାହା ପୁଅ? କଣ ଲକି ମୋ ପୁଅ? ଆପଣଙ୍କ ହଜବେଣ୍ଡଙ୍କ ଡେଥରେ 2 ବର୍ଷ ପରେ ଲକି ଜନ୍ମ ହେଇଛି। ହନି, ସେଇଟା ସମ୍ପୂର୍ଣ୍ଣ ଭାବେ ମୋ ପର୍ସନାଲ ମ୍ୟାଟର। ସେଦିନ ମୁଁ ଲକିର ନଖ ନେଇଯାଇଥିଲି। ହ୍ୱାଟ? ଲକିର ଡିଏନ୍ଏ ଆଉ ମୋ ଡିଏନ୍ଏ ମ୍ୟାଚ୍ କରୁଛି। କେମିତି? ମୁଁ ଜାଣିବାକୁ ଚାହୁଁଛି କେମିତି। ନବମୌସାଙ୍କ ଝିଅ ଜ୍ୟୋତ୍ସ୍ନା ମୋ ହଜବେଣ୍ଡଙ୍କ ଫାର୍ମରେ କାମ କରୁଥିଲା। ମୁଁ ତାର ଆତ୍ମହତ୍ୟାର ଖବର ପାଇ ତା ଘରକୁ ଗଲି। ନମସ୍କାର। ନମସ୍କାର ମା। ମଉସା, ମୁଁ ସବୁ କଥା ଶୁଣିଲି। ଆକ୍ଚୁଆଲି ଝିଅର କଣ ହେଇଥିଲା? ମୋ ଝିଅକୁ 5 ମହଲା କୋଠା ଉପରୁ ଠେଲି ମାରି ଦିଆଗଲା। ନାଇଁ ମଉସା, ଆପଣ ଭୁଲ ବୁଝିଛନ୍ତି। ଆପଣଙ୍କ ଝିଅକୁ କେହି ମାରିନି, ସେ ତ ଆତ୍ମହତ୍ୟା କରିଛି। ସେ ଆତ୍ମହତ୍ୟା କରିନି, ଝିଅ ମତେ କହୁଥିଲା ଗୋଟେ କଣ ଗୁପ୍ତ କଥା ଜାଣିଛି ଆଉ ତା ଜୀବନ ପ୍ରତି ବିପଦ ଅଛି। ସେ ମତେ କହିଥିଲା ମା, କହିଥିଲା। ଅମ୍ରିତ, ଅମ୍ରିତ, ସେ ଝିଅଟା ଆତ୍ମହତ୍ୟା କରିଛି ନା ତମେ ତାକୁ ମାରିଦେଇଛ? ହ୍ୱାଟ ହ୍ୱାଟ ଆର ୟୁ ସେଇଂ ମମତା? ମୁଁ ମାରିଛି? ତମେ ଏମିତି କେମିତି କହିପାରୁଛ ମମତା? ତମେ ମାର କି ତମ ଲୋକ ମାରନ୍ତୁ, ଏକା କଥା।
देख ममता मु जो बिजनेस रे अछि ए सब काम सेटी बेले बेले करिवो को पड़े व्हाट जियो को यूज करियो पड़े हां मणी से मारियो को पड़े हां प्लीज प्लीज ममता प्लीज डोंट से लाइक दैट सिमति कोनी आई लव यू ममता आई रियली लव ममता आई लव यू ना तो प्रॉमिस करो तुम्हें सब बंद कर देबो तुम्हें प्रॉमिस करो मते प्रॉमिस करो ओके बाबा आई प्रॉमिस सत कहू छ स्वार्थ पाई मनीष राक्षस भी हेई जाई पारे मु तांकर सब सीक्रेट जानी देथली बोली से मते मारीबा को प्लान करथले ओके ओके मु ममता को मारिया को राजी होछ ठीक अछि काली ही मारीबो ममता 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 कौन चलो गेट रेडी आमे चिलिका जीवा चिलिका हाँ जस्ट फॉर द चेंज आज मु फ्री भी अछि अरे बोलो हेडेक हो जेबे कौन ला आई एम नॉट फीलिंग वेल ओके नेवर माइंड आज तुम्हें रेस्ट लियो आमे काली जीवा ओके हेलो हाँ आज नहीं पाला नहीं मुंड बिंधिवार बाहाना करी बंची गली आउ अमृत घर बाहरी गला परे अमर को दिखा गली कम इन अरे कौन है मु अमृत को भलो भाबरे जानी छी से तुमको केबे भी हेले छाड़िबोनी अच्छा तमे ठीक आछ बोली अमृत जानी छी ओके तमे मो साथ चलो आशा এইটা তোমার রুম তুমি ব্যস্ত হোনি তুমি এটি অছ বলে কেহ বি জানিবে হ্যাঁ ফোনটা কু সুইচ অফ করতে আও তোমার যেতবে যা দরকার মু সব বন্দোবস্ত করতে হ্যাঁ আও গোটে কথা মতে ন কই কি তুমি এঠু বাহার কু যিবনি ওকে ঠিক আছে মু আসছি अमृत मते बहुत खोजिले किंतु पाइलेनी मोर सब व्यवस्था करी अमर सिंगापुर चली गले अमर सेतर आसिन परिवारु अमृत मेला इनॉग्रेशन करथिले एवं ए मेला रे जेपरी कोनोसी अघटन न घटे ता समस्त व्यवस्था मु करी तम बापा मो पे देवता थिले इंडिया जेबे भी आसुथिले जेति काम थिले भी मते देखा करथिले मोर सब भलमंद बुझुथिले किंतु से राति कौन ला एमिति गोटे बड़ भूल हो जाए थी मु अमर को मुह देखे पारली नी ताकु न जाने राती पाई भागरु और सब जिनसा पत्र धरी बाहर आसली से दिन तो मु से जागा छाड़ी चली आसी छी आओ फेरी नी लकी सहित मु बहुत खुशी रही आओ मोती तो बिसरे एटी के जाने ना आते
ବ୍ୟସ୍ତ ହୁଅନ୍ତୁନି, କେହି କେବେ ଜାଣି ବି ପାରିବେନି। ଗାଲ ଦେଖା, ଚାଲ ମୁଁ ଘରକୁ ଯିବା, ମୁଁ ତତେ ଚକଲେଟ ଦେବି, ଆଇସକ୍ରିମ ଦେବି, ଯିବା ମୋ ସାଙ୍ଗ ହବୁ। ଆଚ୍ଛା କହିଲୁ ମୁଁ ଭଲ ହେଲା ମାମା। ମାମା ଭଲ କିନ୍ତୁ ମିଛ, ଏଇଟା ବହୁତ ମିଛ ଖାଇ ମତେ ସବୁ କୁହେ ଯେ ନିଜେ ଖାଏନି, ମିଛ ଦେଖିବା ଭୋକ ଲାଗୁନି, ତା ହାର ପାର ସବୁ ବିକି ଦେଇଛି, ମିଛଟା କହି ହଜିଗଲା। ମୋ ସାଙ୍ଗକୁ ଟ୍ୟୁସନ କରିବାକୁ ଯାଏ, ମିଛରେ କହିଲେ ଅଫିସ ଯାଉଛି, ସବୁବେଳେ ମିଛ କହେ। ଚାଲ ମୁଁ ଘରକୁ ଯିବା, ଯିବା। ହଁ ହାନି ଶୁଣ, ତ ବାପାଙ୍କର ଆଉ ଜଣେ ଥାର୍ଡ ପାର୍ଟନର ଥିଲେ ମହେନ୍ଦ୍ର ଆଦାନୀ, ମୁଁ ତାଙ୍କୁ ଅମ୍ରିତଙ୍କ ସେୟାର୍ସ ଆଉ ପ୍ରପର୍ଟିଜ ପାଇଁ ବହୁତ ଥର ଦେଖା କରିବାକୁ ଚେଷ୍ଟା କରିଛି କିନ୍ତୁ କେବେ ଦେଖା ପାଇନି। ଆଉ ଶୁଣୁଛି ସେ ଗୋଟେ ବହୁତ ଡେଞ୍ଜରସ୍ ଲୋକ, କୋଉଠି ରହନ୍ତି କଣ କରନ୍ତି ସେ କଥା କେହି ଜାଣିନାହାନ୍ତି। ମହେନ୍ଦ୍ର ଆଦାନୀ ଆନୀ, ଏଇଠି ଆଦାନୀର କନଷ୍ଟ୍ରକ୍ସନ ଚାଲିଛି କିନ୍ତୁ ସେଇଠି କେବେ ଆସେନି। ମୁଁ ଭାବୁଛି ଆଦାନୀ ଜଣେ ଖୁବ ଡେଞ୍ଜରସ୍ ଲୋକ, ଆମକୁ ସବୁକିଛି କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ। ତମେ ଡରୁଛ? ନା, କିନ୍ତୁ ମୁଁ ଭାବୁଛି ତାକୁ ପାଇବା କେମିତି ସେ କଥା ମୁଁ ବୁଝିବି। ଚାଲ ମୋତେ ଘରକୁ ଯିବାର ଅଛି ମାର ଚେକଅପ ପାଇଁ, ମୁଁ ବି ଯିବି। ଚାଲ ମୁଁ ସବୁବେଳେ ତମ ଉପରେ ମାନ ଅଭିମାନ କରୁଛି ବୋଲି ତମେ ମୋ ଉପରେ ରାଗୁଛ ନା? ମୁଁ ଯଦି ସେମିତି କରିନଥାନ୍ତି ତାହେଲେ କଣ ତମେ ମୋ ପୁଅକୁ ଚାକିରି ଦେଇଥାନ୍ତ? ସବୁଦିନ ମୋ ସ୍ୱପ୍ନରେ ଆସି ମତେ ତମ ପାଖକୁ ଡାକୁଛ, ହେଲେ ମୁଁ ଏତେ ଶୀଘ୍ର ଯାଉନି। ଶୁଭକୁ ବାହା ଦେବି, ବହୁ ହାତ ରନ୍ଧା ଖାଇବି, ତାପରେ ଯାଇ ଯିବି। ମା ଚାଲ ଡକ୍ଟର ପାଖକୁ ଯିବା, ତୋର ଚେକଅପ ଅଛି ପରା। ଆରେ ସବୁବେଳେ ତ ଦି ଜଣ ଯାକ ଯୋଡି ଯାଉଣୀ ହେଇ ବୁଲୁଛ, କାଇଁ ମତେ ତ ଦିନେ ଡାକୁନ। ତୁ ଯିବୁ? ହଁ, ମତେ କାଇଁ ଡାକିବ, ହେଲେ ମୁଁ ସବୁ ଜାଣିଛି। ଆଲୋ ମା, ମୋ ପୁଅ ତତେ ପସନ୍ଦ? ମା ନାଇଁ, ମାନେ ମୋ ପୁଅର କାମ ପସନ୍ଦ ତ। ତୁ ଯିବୁ ନା ନାଇଁ କହିଲୁ? ହେଲା ବାବା ଯାଉଛି। ଯା ରେଡି ହ। କାହିଁକି ଚେକଅପ ପଛରେ ମାତିଛୁ? ଚାଲ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖି ଖାଇଦବା, ପଇସା ମୁଁ ଦେବି, ମୁଁ ଆପଣଙ୍କୁ ନିଜେ ରାନ୍ଧିକି ଖୁଏଇବି। ମୋର ସେ ଭାଗ୍ୟ କାହିଁ, ମାନେ ତୋ ଭଳିଆ ବୋହୁ ଭାଗ୍ୟରେ ଥିଲେ ମିଳେ। ଆଚ୍ଛା ତୋ ଘର ଲୋକମାନେ ତୋ ବାହାଘର କଥା କହୁନାହାନ୍ତି? ମା କଣ ହେଲା? ମୁଁ ତ ତାକୁ ତା ବାହାଘର ବିଷୟରେ ପଚାରୁଛି, ମୁଁ କଣ ତା ବାହାଘର ତୋ ସାଙ୍ଗରେ କରିଦେବି ବୋଲି କହୁଛି? ମୋ କଥା ଖରାପ ଲାଗିଲା? ନା ନା, ଭଲ ଲାଗିଲା। ଏଇ ଦିଟା ଦିନକୁ ତିନି ଥର ଖାଇସାରିବା ପରେ, ଏଇ ଦିଟା ଖାଇବା ପୂର୍ବରୁ ଦିନକୁ ଦି ଥର। ଆପଣ ଯାହା ମେଡିସିନ ଦେବେ ମୁଁ ଖାଇଦେବି, କିନ୍ତୁ ପ୍ଲିଜ ଏ ପିତା ମେଡିସିନ ନ ଦେଇକି ଟିକେ ଟେଷ୍ଟି ମେଡିସିନ ଦିଅନ୍ତୁ, ଚକଲେଟ ପରି। ଆଭାନୀ ବିଦ୍ୟାଧର, ମୋର ଗୁଡ ଲକ୍ଟା ଆଜି ବେଟର ଅଛି, ଆପଣ ମତେ ମନେ ପକେଇଲେ, କୁହନ୍ତୁ କଣ ସେବା କରିବା? ଗୋଟେ ଲୋକର ହ୍ୱେରାବାଉଟ ଜାଣିବାର ଅଛି। ଲୋକର ନାଁ? ମହେନ୍ଦ୍ର ଆଦାନୀ।
ମ୍ୟାଡାମ ଏଇଠି ଅଛି ଏଇଠି ନାହିଁ ହାତ ବଢେଇଲେ ପାଇବ ନାହିଁ ଏମିତି ଗୋଟେ କଥା ଶୁଣିଛନ୍ତି କଣ ହେଲା ଛାଡ଼ନ୍ତୁ ଆପଣ ତ ସିଆଡ଼ିକା ଲୋକ ଏତେ ଶୁଦ୍ଧ ଓଡ଼ିଆ କଥା କୋଉଠୁ ଶୁଣିଥିବେ ମହେନ୍ଦ୍ର ଆଦାନୀ ବିଷୟରେ କିଛି ବି ଜାଣିବା ବହୁତ ମୁସ୍କିଲ ଅନ୍ୟମାନଙ୍କ ପାଇଁ ଆପଣଙ୍କ ପାଇଁ ନୁହଁ କାଲି 50,000 ଟଙ୍କା ଆପଣଙ୍କ ଘରେ ପହଞ୍ଚିଯିବ 50,000 ସେଇଥିପାଇଁ ଭାବୁଥିଲି ସକାଳୁ ସକାଳୁ ଡାହାଣ ହାତଟା କାହିଁକି କୁଣ୍ଢେଇ ହେଉଛି ଆଉ କୋଉଠି ଦେଖାଇ ପାରିବ ବଡ଼ ଅଖାଡ଼ୁଆ ଲୋକଟା କାହା ସାଙ୍ଗେ ମିଶେନି ଭୁବନେଶ୍ୱରରେ ଥିଲେ ତାକୁ ଦିଟା ଜାଗାରେ ଦେଖିବ ରାତିରେ ତା ପର୍ସନାଲ କ୍ଲବରେ ଆଉ ସକାଳେ ଜୟଦେବ ବାଟିକାରେ ମର୍ଣ୍ଣିଂ ୱାକ୍ କଲ ମହେନ୍ଦ୍ର ଆଦାନୀ ଆଜି ରାତିରେ ଦେଖା ହବ ଝିଅ ଦେଖିଛି ବହୁତ ଭଲ ଡ୍ୟାନ୍ସର ବି ଦେଖିଛି ହେଲେ ଗୋଟେ ସୁନ୍ଦର ଝିଅ ଏତେ ଭଲ ନାଚିବା ପ୍ରଥମ ଥର ପାଇଁ ଦେଖିଲି ଥ୍ୟାଙ୍କ୍ସ ମୋ ସାଙ୍ଗରେ ଦେଖା କରିବାକୁ ଚାହଁ କଥା ହେବାକୁ ଚାହଁ ଟେଲିଫୋନ୍ ନମ୍ବର ଦେଇଦିଅ କାଲି ତମେ ଜାଣିପାରିବ କୋଉଠି ଦେଖା ହବ
ओके 9612 69604 अनि चिन्ह पार्लिनी भारी चालाक झील से आज मो क्लब रे सब डांसर को हटे से निजे नाचिला भल नाचिला बुझाओ कहीं हो मत लगुच सीधा बापा प्रपर्टी सेयर पर मतलब व्यस्त हो देख या जमी पार्टी हेल्प कर तमें से एक जीवनी मत जीवा को पड़ो अरे अदानी ऑलरेडी दीदीटा मर्डर कर सारी मु मरवा को डरे एटा कौन स्लीपिंग पिल्स सब दिन न खाइले मते निद हुए नी खानी से अधिकार मु तुमको देनी सॉरी गुड नाइट हेलो कल सकाळे फोन जीव ओके तुम एटी कहीं बस भितर को आसल बस एमती अच्छा तुम घर था मस हेलो एड्रेस अपन को मेसेज कर दीजिए ओके ओके मुझ पहुंच घरे था कल रात स्लीपिंग पिल्स खाई कि आगे खाइब ओके घरे था आम आसले कथा आवाहानी विद्याधर अमर विद्याधर एकमात्र कन्या तमे तुम बापा खुणी खोजा हंगकंग रु इंडिया आस एम आई राइट यू आर राइट सर हेलो अरे 50 crore टंगार प्रोजेक्ट गोटे इंजीनियर अरे प्रदीप दास तार जीवन मूल्य केते काली खबर कागज रे बाहरु इंजीनियर प्रदीप दास करो अकाल मृत्यु ओके आओ एमती फोन करी मते बारंबार डिस्टर्ब करोनी बस हेला एटा मोर मोबाइल ऑफिस ए गाड़ी भीतर मु पूरा बिजनेस टा कंट्रोल करे हाँ तमे पूरा बापा फोनी को धरियो को आस मु हेल्प करी कहा पर तुम संदेह आपण को ऊपर इते सब देखी जानी तथापि मो मुह पर एमती कथा कहवा को डर लगुनी मत डर लोक कहीं डर तुमको डरुची मु नहले मते एमिति गोटे जगह को एकुटिया डाकि निजे एते सारा बॉडीगार्ड धरिकी आसी नथांते तमे ठीक तुम बापा भली कथार्ता करुछ भल गेला भल गेला अबानी व्यवसाय रे मु बहुत किछि करि पारे किंतु तुम बापा अमर विद्याधर को मारिबार मो पाखरे कोनस कारण नथिला थिला तांको बिजनेस शेयर्स एंड प्रॉपर्टीज रियली डू यू थिंक सो बोला कथा तुम्हें आगे जाओ जहा करि पारिबो करो किंतु जानी रखो पॉलिटिशियंस
पुलिस एंड द एंटायर सिस्टम इज इन माय पॉकेट। गो अहेड। एक्चुअली दिस मीटिंग इज ओवर। खूब शीघ्र देखा हो। विश यू गुड लक। सेम टू यू डियर। बेले बेले इच्छा हुए सारा जीवन एमती मरी मरी बंचा अपेक्षा एट तल को डे मरी जा मुझे जी तुम कि हवाक देवी गोटे मर्डर केस इन्वेस्टिगेशन करने दिन लगे इट्स ए हाई प्रोफाइल मर्डर केस इन्वेस्टिगेशन प्रोसेस चली इन्वेस्टिगेशन कंप्लीट हेला परे आई विल इनफॉर्म यू किछि दिन तळे मो मां को ए ओडिसा रे मर्डर करा जायतला तार इन्वेस्टिगेशन ए पर्यंत सरलेनी फॉर यू पीपल इन्वेस्टिगेशन इज अ नेवर एंडिंग प्रोसेस मुडे एकुटिया जे हांगकांग रा से केति जति करि पडछि आपण को पुलिस पारुनी मो पकरे जो इन्फॉर्मेशन अछि हम इन्वेस्टिगेशन टीम जोटी पहुंचछन्ति ता अगुर आपण सेटा रे पहुंच जाउछन्ति आ ए इन्वेस्टिगेशन रे आपण ऑब्स्टेकल साइजछन्ति ओके मां का मर्डर केस तुम ऑब्स्टेकल हेनतली कौन व्हाट यू लैक इज इंटीग्रिटी सामान किछ टंका पे निजे को बिक्री कर दोथ पर लोकों का संख्या आपण के डिपार्टमेंट रे बहुत आपण को बापन के मारी जी आपण जानि चंदी यस एटा आपण भी जानि चंदी मिस्टर महेंद्र अदानी सॉरी केवल संदेह रे मिस्टर अदानी को भली जन रेस्पेक्टेड पर्सन को अगेंस्ट रे कोन सेक्शन ने ठोस प्रमाण जहाँ केबे भी मिली बनी। ओके, बहुत आसानी आपन पाखो का स्थली आसुच नमस्कार मिस्टर राहुल यस सर थिला ना से थिला स्वप्न मने पड़े से पिला दिन सत थिला ना से थिला स्वप्न तुम से कानी अंगुली सीखिली चाली तुमारी पीठी रे झूली जन्हा मु देखु थीली जेते दुख कष्ट आसीले भी हसु थिलो तुमे लुह चापी से हसपारुनि भूली जीवन एमिति बोली धीरे धीरे जानी गली भावे कहीं बड़ हेली भला थीला छोटा थीली
ହଉଛି ଏ ଏଇଟା ସୁଭାଙ୍ଗର ଘର ହଁ ହଁ ମୁଁ ତାର ମା ସେ ଏବେ ଜଷ୍ଟ ଗଲା ନାଇଁ ଆକ୍ଚୁଆଲି ମୋର ତା ସାଙ୍ଗେ କିଛି କାମ ନାହିଁ ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା ଆପଣ ମୁଁ ଆଡଭୋକେଟ୍ ଆଦିତ୍ୟ ବିଦ୍ୟାଧର ହନିର ବଡ ବାପା ଓ ଆଜ୍ଞା ନମସ୍କାର ଆସନ୍ତୁ ଥ୍ୟାଙ୍କ ୟୁ ଆପଣଙ୍କ ଝିଆରି ବହୁତ ଭଲ ସେ ମଝିରେ ମଝିରେ ଏଠିକି ଆସେ ଏମିତି ଦିନେ କହୁ କହୁ କହିଦେଇଥିଲି ବୋଲି ସେ ମୋ ପୁଅକୁ ଗୋଟେ ଭଲ ଚାକିରି ଦେଇଛି ଭଲ ଚାକିରି ଦେଇଛି କି ଚାକିରି ସେ ଆପଣଙ୍କ ପୁଅକୁ ଦେଇଛି ବୋଲି ଭାବୁଛନ୍ତି ସିଏ ଆପଣଙ୍କ ପୁଅକୁ ମରଣ ମୁହଁକୁ ଠେଲି ଦେଇଛି ଦେଖନ୍ତୁ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି କିନ୍ତୁ ଏ କିଛି ଦିନ ତଳେ ହନି ବାପାଙ୍କର ମର୍ଡର ହେଇଯାଇଛି ଏବେ ସେ ଶିଖୋନିକୁ ଖୋଜୁଛି ଆଉ ଆପଣଙ୍କ ପୁଅକୁ ବି ସେଥିରେ ସାମିଲ କରିଛି ବାରମ୍ବାର ମନା କଲା ସତ୍ତ୍ୱେ ସେ ତ ନିଆଁକୁ ଡେଇଁଛି ଅଭିୟସ୍ଲି ନିଜେ ତ ଜଳିବ ଆଉ ଆପଣଙ୍କ ପୁଅକୁ ବି ଜାଳିଦେବ ଦେଖନ୍ତୁ ମ୍ୟାଡାମ୍ କୌଣସି ଦୁର୍ଘଟଣା ଘଟିବା ଆଗରୁ ଏ କଥାଟା ଆପଣଙ୍କୁ ଜଣାଇଦେବାକୁ ମୁଁ ଉଚିତ ମନେ କଲି ବାକି ଏନିୱେଜ୍ ଥ୍ୟାଙ୍କ୍ସ ଫର୍ ଦ ଟି ମୁଁ ସବୁବେଳେ ଭାବେ ଆପଣଙ୍କ ଘରକୁ ଡାକିବି କିନ୍ତୁ ସାହସ ହୁଏନି ଆଜି ମୁଁ ଆପଣଙ୍କୁ ନିଜ ହାତରେ ରାନ୍ଧିକି ଖାଇବାକୁ ଦେବି ଶୁଭାଙ୍କୁ ତୁ କି ଚାକିରି ଦେଇଛୁ ଯୋଉ କାମ ପାଇଁ ମୁଁ ହଂକଂରୁ ଇଣ୍ଡିଆ ଆସିଛି ସେଇ କାମରେ ଶୁଭାଙ୍କ ମୋତେ ସାହାଯ୍ୟ କରୁଛନ୍ତି ଜାଣିଛି ତୁ ତୋ ବାପାଙ୍କୁ ମାରିଥିବା ଲୋକକୁ ଖୋଜିବାକୁ ଆସିଛୁ ତୋ ଜୀବନ ପ୍ରତି ବିପଦ ଅଛି ତୁ ଶୁଭାଙ୍କୁ ସେ ବିପଦ ଭିତରକୁ ଟାଣି ନଉଛୁ ହାତ ଗଣତିରେ ଆଉ ଦିନ କେଇଟା ମୁଁ ବଞ୍ଚିବି ମୋ ପୁଅ ଜୀବନ ପ୍ରତି ବିପଦ ଥିବା କଥା ଭାବି ଭାବି ମୁଁ ମରିବାକୁ ଚାହେଁନି ଦିନେ ମୁଁ ତତେ କହିଥିଲି ତାକୁ ଚାକିରି ଦେବା ପାଇଁ ଆଉ ଆଜି ଅନୁରୋଧ କରୁଛି ତୁ ତାକୁ ଛାଡ଼ିଦେ ଠିକ ଅଛି ମୁଁ ଶୁଭାଙ୍କୁ ନିଜ କାମରୁ ଦୂରେଇ ରଖିବି କିନ୍ତୁ ମୁଁ ତାଙ୍କୁ ଛାଡ଼ିପାରିବିନି କାହିଁକି ତା ଜୀବନ ସାଙ୍ଗରେ ଖେଳୁଛୁ କଣ ପାଇଁ ତାକୁ ଛାଡ଼ିପାରିବୁନି ହଁ କଣ ପାଇଁ ତାକୁ ଛାଡ଼ିପାରିବୁନି କହ କଣ ପାଇଁ Because I love him. ମୁଁ ଶୁଭାଙ୍କୁ ଭଲ ପାଏ ଆପଣ ବୋହୁ ଖୋଜୁଥିଲେ ନା ମୁଁ ଆପଣଙ୍କ ବୋହୁ ହେବି ମୁଁ ଶୁଭାଙ୍କୁ ବାହାହେବି ଶୁଭାଙ୍ଗ ଏସବୁ ଜାଣିଛି ମୁଁ ଜାଣିନି খুশি
କରିବା ପାଇଁ ତମେ ଏତେ ବଡ଼ ସାକ୍ରିଫାଇସ୍ କାହିଁ କରୁଛ? ମୁଁ ତମ ଯୋଗ୍ୟ ନୁହେଁ। ତମ ଆଉ ମୋ ଭିତରେ ବହୁତ ତଫାତ। ତମକୁ ଆହୁରି ବହୁତ ଭଲ ପୁଅ ମିଳିବେ। ମତେ ଭାଇ ତମେ କଣ ପାଇବ? ତମେ ମତେ ଭଲ ପାଅ। Do you love me? Do you love me or not? Asa. ମାଙ୍କୁ ଖୁସି କରିବାକୁ ବାହାବାକୁ ରାଜି ହେଇନି। ଦେଖ, ସେଦିନଠୁ ମୁଁ ଏଇଟା ସାଇତିକି ରଖିଛି। କାହିଁକି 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 ବିଦ୍ୟୁ ତୁମକୁ ଦେଖେଇ ପାରିବି ଯେ ତମେ କେତେ ସୁନ୍ଦର ବନେଇଛ। ଥ୍ୟାଙ୍କ ୟୁ ଫର ମେକିଙ୍ଗ ଇଟ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସୋ ମଚ ଫର ତମେ ପାର୍ଟି। হাতরে খারে থিলা বোধে লেখারে হব। তো দেখা সে লাগি জীবনে তিলি ଭାଙ୍ଗି ଯାଇଛି।
ସାନ ଅଜାକୁ ଯିଏ ମାରିଛି ମୁଁ ତାକୁ କେମିତି ମାରିବି? ଡୋଣ୍ଟ ୱରି, ମୁଁ ତୋ ପାଇଁ ଗୋଟେ ନୂଆ ବନ୍ଧୁକୁ ଆଣିଦେବି। ସତରେ? ପ୍ରମିସ ପ୍ରମିସ। ତୁ ଏଇଠି ଅଛୁ, ଆମ ଘରକୁ ଆସୁନୁ। ଆଜି ମୁଁ ତୁମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବି। ବଡ଼ାପା ନାହାନ୍ତି? ଅଛନ୍ତି, କ୍ଲାଏଣ୍ଟଙ୍କ ସାଙ୍ଗରେ ଚେମ୍ବରରେ। ବୁଝା ଅନିକ, ପାହାଡ଼ ଉପରକୁ ପଥର ଭେଙ୍ଗିଲେ ପାହାଡ଼ର କିଛି ଫରକ ପଡ଼େନି। ପାହାଡ଼ ଉପରକୁ ପଥର ଫିଙ୍ଗିବାର ପାଗଳାମି ମୁଁ କରେନି। ପାହାଡ଼ ଉଡ଼େଇବା ପାଇଁ ମୁଁ ଡାଇନାମାଇଟ୍ ବ୍ଲାଷ୍ଟ କରେ। ଆଇ ବିଲିଭ୍ ଇନ୍ ବ୍ୟାଙ୍କ ନଟ ଇନ୍ ୱିମ୍ପର ମିଷ୍ଟର ଆଦାନୀ। ମତେ କିଛି ବୁଝିବାକୁ ଚେଷ୍ଟା କରନ୍ତୁନି, ମୁଁ ସବୁ ବୁଝିସାରିଛି। ତୋ ବାପାଙ୍କ ମର୍ଡର ପଛରେ ମିଷ୍ଟର ଆଦାନୀଙ୍କର କୌଣସି ହାତ ନାହିଁ, ଆଇ ଆମ୍ ସ୍ୟୋର ଆବାଉଟ୍ ଇଟ୍। ଏଇଟା ମୋ ବଡ ବାପା କହୁଛନ୍ତି ନା ଆଦାନୀଙ୍କ ଫ୍ରେଣ୍ଡ ମିଷ୍ଟର ଆଦିତ୍ୟ ବିଦ୍ୟାଧର କହୁଛନ୍ତି। ଓକେ, ଜଷ୍ଟ ଟେଲ୍ ମି ୱାନ୍ ଥିଙ୍ଗ। ମିଷ୍ଟର ଆଦାନୀ ତୋ ବାପାଙ୍କର ବିଜନେସ୍ ପାର୍ଟନର ଥିଲେ। ତୋ ବାପାଙ୍କୁ ମର୍ଡର କରିବା ପଛରେ ତାଙ୍କର କଣ ମୋଟିଭ୍ ଥାଇପାରେ? ଓବିୟସ୍ଲି ପ୍ରପର୍ଟିଜ୍ ଆଉ ପଇସା। ପ୍ରପର୍ଟିଜ୍ ଆଉ ପଇସା? ସେ ପ୍ରପର୍ଟିଜ୍ ଆଉ ପଇସା ସେ ତୋ ନାଁରେ କରିଦେଇଛି। ଆରେ, ତା ଜାଗାରେ ମୁଁ ଥିଲେ ବି ସେମିତି ଡାଉଟ୍ କରିଥାନ୍ତି। ଇଟ୍ସ କ୍ୱାଇଟ୍ ନ୍ୟାଚୁରାଲ। ବିଜନେସ୍ରେ ତିନିଟା ପାର୍ଟନର, ଦୁଇଟା ମର୍ଡର ହେଇଗଲେ, ଥାର୍ଡ ପାର୍ଟନର ଉପରେ ଡାଉଟ୍ ତ ଯେମିତି ହେଲେ ଆସିବ। ଦୁନିଆଟା ଏତେ ସିମ୍ପଲ୍ ନୁହେଁ ମା, ଏଠି ଯାହା ହୁଏ ତା ଦେଖାଯାଏନି, ଆଉ ଯେ ଦେଖାଯାଏ ତା ହୁଏନି। I'm sorry. It's okay. ହଁ, ତମ ବାପାଙ୍କଠୁ କିଛି ଲୋକ ପେମେଣ୍ଟ ପାଇବାର ଥିଲା, ଏଇଟା ସେଇ ଲୋକମାନଙ୍କର ଲିଷ୍ଟ। ଆମେ ଗୋଟେ କାମ କରିବା, ସବୁ ନ୍ୟୁଜ୍ ପେପରରେ ଆଡଭର୍ଟାଇଜମେଣ୍ଟ ଦେଇଦେବା, ଯାହା ଯାହା ପାଇବାର ଅଛି ସେ ଆମକୁ ଡକୁମେଣ୍ଟ ପ୍ରୁଫ ଦେଖେଇବ, ତା ପଇସା ନେଇଯିବ। ଓକେ ଓକେ। ଜଣେ ୱେଲ୍ ୱିସର୍ ହିସାବରେ କହୁଛି, ୟୁ ହାଭ୍ ଏ ବ୍ୟୁଟିଫୁଲ ଲଙ୍ଗ ଲାଇଫ, ତମେ ଫେରିଯାଅ। ଥ୍ୟାଙ୍କସ ଫର ଆଡଭାଇସ ମିଷ୍ଟର ଆଦାନୀ, ଆଣ୍ଡ ଥ୍ୟାଙ୍କସ ଫର ଦିସ୍ ପେପର୍ସ। ମାଇ ପ୍ଲେଜର। ବଡ଼ାପା, ମୋର ଆପଣଙ୍କ ସହିତ କିଛି ପର୍ସନାଲ କଥା ଅଛି, ମୁଁ କଲ୍ କରିବି। ସିଓର ବେଟା। ସରି ଫର ହର, ଡିଷ୍ଟର୍ବ ଟିକେ ଅଛି ତ, ୟୁ ନୋ। ଆଇ ଅଣ୍ଡରଷ୍ଟାଣ୍ଡ। ସ୍ୱର୍ଗତ ଅମର ବିଦ୍ୟାଧରଙ୍କ ଅନାଦାୟ ପ୍ରାପ୍ୟ ପାଇଁ ଉପଯୁକ୍ତ ଦସ୍ତାବିଜ ସହିତ ନିମ୍ନ ଠିକଣାରେ ଦେଖା କରନ୍ତୁ। ହ୍ୟାଲୋ ମ୍ୟାମ୍। ହ୍ୟାଲୋ, ଏଇଠି କେତେ ଆମାଉଣ୍ଟ ଅଛି? ଏଠୁ ସ୍ଟ୍ରେଟ ଯିବା ଆମେ କାର ସୋରୁମକୁ। ଏଇଟା ଫିଲ୍ଅପ୍ କରନ୍ତୁ। ଇନ୍ ଏ ନ୍ୟୁ ଡେ ଇନ୍ ଏ ନ୍ୟୁ କାର। ଥ୍ୟାଙ୍କ ୟୁ। ଆୱାର ଲାଇଫ ଗୋଇଂ ଚେଞ୍ଜ। ଦିଅନ୍ତୁ ଟୁଡେ। ଆପଣଙ୍କ ନାଁଟା? ଏ ସାତମଲାରେ 2BHK ଫ୍ଲାଟ ପାଇଁ କଥା ହେଇଯାଅ, ଡାଇରେକ୍ଟ କ୍ୟାଶ ପରଚେଜ। ଥ୍ୟାଙ୍କ ୟୁ। କେମିତି କେମିତି? ପ୍ୟାନ କାର୍ଡ ନମ୍ବରଟା ଦିଅନ୍ତୁ। ଏ ଲକ୍ଷେ ଟଙ୍କିଆ କ୍ୟାମେରା ଭିତରେ କୋଟିଏ ଟଙ୍କାର ସିକ୍ରେଟ। ଥ୍ୟାଙ୍କ ୟୁ। ମିସ୍ ଆବାହନ ବିଦ୍ୟାଧର? ୟେସ୍, ଆଇ ଆମ୍ ସେକେଣ୍ଡ ଲେନ୍ସ ୱାଲା। ଲେନ୍ସ ୱାଲା? ୟା, ଆଇ ଆମ୍ ଫଟୋଗ୍ରାଫର, ୟୁ ନୋ କ୍ୟାମେରାମ୍ୟାନ୍। ଲେନ୍ସ? ଓକେ ଓକେ, ଦିଅନ୍ତୁ ଦିଅନ୍ତୁ। ହ୍ୱାଟ? କିଛି ଡକ୍ୟୁମେଣ୍ଟସ୍ ତ ଥିବ? ନା, ମୋ ପାଖରେ ତ ସେମିତି କିଛି ନାହିଁ। ଆପଣ ପଇସା ପାଇଁ ଆସିଛନ୍ତି ତ? ପଇସା ପାଇଁ ତ ଆସିଛି। ତାହେଲେ ପ୍ରୁଫ କାହିଁ, ମୁଁ କେମିତି ଜାଣିବି? ନୋ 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 ନୋ, ଆପଣଙ୍କ ବାପାଙ୍କଠୁ ମୋର କିଛି ପାଇବାର ନଥିଲା, ବରଂ ଆପଣଙ୍କ ବାପାଙ୍କ। ମୁଁ ସମସ୍ତଙ୍କୁ ଚେକ୍ ଦେଇସାରିଛି। ଆଚ୍ଛା, ୟେସ୍ ମିଷ୍ଟର ଲେନ୍ସ ୱାଲା। ବି ଫ୍ରି, ବି ଫ୍ରି। ୟାଙ୍କଠୁ ଏ ଜୀବନରେ ଫ୍ରି ହବାର ନାହିଁ, ଆପଣ କୁହନ୍ତୁ। ଲଙ୍ଗ ଟକ୍।
secret talk. We talk late. Okay, bye. Bye. अरे माने की? की जानी? समस्तन को तो चेक दे दिलो। इतने कैश कहीं मगेलो? कारण संडे मोरो बागरो। अच्छा सतरे संडे मोरे बागरो। वाओ कांग्रेट्स। थैंक यू। ब्यूटीफुल। ये चुपे चुपे गोरी कने कोई जाए मोहरी साथ दब प्रीति फुलारो दोरी अरे मुझे सपना तो सोचता करो बाई नेम सुरेना हजरा आपने ठीक हिम्मती खबर कागज रे इस्ताहरो तोड़े ठिकोड़ा अम्मा घर बट्टा पाई बरे आपने किचास विदाइन तो ना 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 बिल्कुल ना जो बट्टे असली से बट्टे मन रक्षण तो हाँ गुड तो आया करेगी सही बट्टे रे फिर जान तू जियो खोज चुकी बापू ना प्लीज गेट आउट नहीं जियो गेट आउट से जियो तो बापा रो खुनी की खोज चुकी अब खुनी की है मुझे जाने ची टटना टटना तारो वीडियो शूटिंग कर रखी जी बैग रो टैप टा देलु निया एथर बुझिलु काय जलेस लॉल सेम थिंग इज नाही हॅलो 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 हेलो कटिया किए के जानी हेलो हेलो मैडम मो पाखरे एमती गोटे वीडियो अछि जहा दम कोटी टंकर अधिक होबो बट मु सीधा अपन को मात्र 50 लाख रे दे परबी सुनंतु काली मोर बाहा करो मोटी के व्यस्त अछि परे कथा हवा मैडम मैडम लेंस वाला मैडम मैडम Congrats, ma'am. Wish you a happy married life. भगवान आपन को वैवाहिक जीवन को सुखमय करंतु मिस्टर लेंस वाला लिसन मो पकर गोटे मिनट भी टाइम नहीं हमें परे कथा नो नॉट दिस वी टॉक दिस टाइम दिस प्लेस एबे एठी कथा होबा जस्ट सी ये थिला वीडियो रो सेकंड हाफ जो थिरे आपण देखिबाकु पाइले मर्डर कहाकु करा जाय छी जोटा कि आपण को मु कंप्लीट फ्री रे देखैली बट वीडियो रो फर्स्ट हाफ आपण देखिबाकु पाइबे मर्डर किए करी छी जोथमे आपण को मु नेबी ओनली 50 लाख्स कमिंग थैंक यू मैम चेक थैंक
थैंक यू मैम। फोन लगाउनु स्विच ऑफ कोच सुबांग नना डाकु चंती तू जा मु देखु छी हो मते आपनको गोटे इम्पोर्टेंट कथा कहिबार अछि कहा आज तू जहा कहिबो मु सुनिबी मु स्वप्न रे भी केबे भाबि नथिलि शोभांग्र बाहागर देखिबि बोली अमर रीति नीति अनुसार मोर एठी के आसीबा मना हेले मु रही पल्लिनी तू आज मोर सबठ बड़ स्वप्न पूरण कर आयुष लग जाऊ शांति मरी पारि मोर कि दरकार नहीं अच्छा तू कौन कहू कहूल पुरा लग्न बेल गढ़ शीघ्र कौन तुम एथर फोन कली फोन टा उठाओ ना कौन है जी मते कहो ना कौन है जी अने आशा सचिव आशा
ମା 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 ଦେଖ ଦେଖ ତୁ ମଜାକ କର ନା କହିଦେଉଛି ମା ମା ତମେ କୋଉଠି ଅଛ? କଣ କିଛି ନ କହି ପଳେଇଲ? ମୁଁ ମୋ ବାପାଙ୍କ ଖୁନିକୁ ପାଇଯାଇଛି। ତମକୁ ଗୋଟେ ଭିଡିଓ ସେଣ୍ଡ କରିଛି, ଦେଖିନିଅ। ଯେଉଁଠି ତମେ ମୋତେ ସବୁଦିନ ପାଇଁ ନିଜର କରିବ ବୋଲି ପ୍ରତିଜ୍ଞା କରିଥିଲ, ଯେଉଁଠି ତମେ ପାପାଙ୍କୁ ମାରିଲା ପରେ କାନ ଲୁଚେଇଥିଲ, ତମ କାମକୁ ସହଜ କରିଦେବା ପାଇଁ ମୁଁ ଏଠିକି ଡାକିଛି। ଏଠି ମୋତେ ମାରିକି ଫୋପାଡ଼ି ଦେଲେ ବି କେହି ଜାଣିପାରିବେନି, ମୋର ଟିକେ ବି ବଞ୍ଚିପାରିଛ ନାହିଁ। ଏତିକି କୁହ, କାହିଁକି ଏମିତି କଲ? କାହିଁକି କେମିତି? ଏସବୁ ପ୍ରଶ୍ନର ଆଉ କିଛି ମାନେ ନାହିଁ। ସତ ହେଲା ତମେ ତମ ବାପାଙ୍କ ଖୁନିକୁ ଖୋଜୁଥିଲ, ଆଉ ସେ ଖୁନି ହଉଛି ମୁଁ। ତମକୁ ମାରିବାକୁ ଆସିନି, ମୁଁ ମୋ ପାପର ପ୍ରାୟଶ୍ଚିତକୁ ଆସିଛି। କାହିଁକି ଏମିତି କଲ? ଗୁଳି ଚାଲ। ମୋ ପାପା ତମର କଣ ଅପରାଧ କରିଥିଲେ? ପ୍ଲିଜ ମାରିଦିଅ ମତେ। ମୋ ମନ ପ୍ରାଣ ଦେଇକି ତମକୁ ଭଲ ପାଇଥିଲି, ହେଲେ କମ ଅନ କିଲ ମି। କାହିଁକି କାହିଁକି ଏମିତି କଲ? ଛାଡ଼, ତମ ଦ୍ୱାରା ହବନି, ଛାଡ଼ ମତେ। ଆପଣ ଭିତରକୁ ଯାଇପାରିବେନି। ମ୍ୟାଡାମ ମ୍ୟାଡାମ ମ୍ୟାଡାମ, ମୁଁ ସେ ଷ୍ଟୋରିଜକୁ ପୁରା ଜମେଇ ଦେଇଛି। ଭୋରରୁ ପୋଖରୀରେ ବଂଶୀରେ ଧରୁଛି ହିରୋ, ପଛପଟୁ ହିରୋଇନ ଆସି ବନ୍ଧୁକ ଧରି ଫାୟାର କରି ହିରୋ ଖତମ। ମ୍ୟାଡାମ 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 ହ
ହ୍ୟାଲୋ ସାର୍, ମୁଁ ହସ୍ପିଟାଲରୁ କହୁଛି। ଅପରେସନ ଇଜ୍ ସକ୍ସେସଫୁଲ, ଶୁଭମ ଇଜ୍ ଆଉଟ୍ ଅଫ୍ ଡେଞ୍ଜର ନାଉ। ତାଙ୍କୁ ହାଜତକୁ ନେଇଯାଇଛନ୍ତି। ରୁହନ୍ତୁ, ମୁଁ 5 ମିନିଟ୍ ଶୁଭାଙ୍କ ସହିତ କଥା ହେବାକୁ ଚାହେଁ। ସରି, ମୁଁ ମୋ ଡ୍ୟୁଟି ଦେଖି ଲାଭ କରିପାରିବି। ଆକ୍ୟୁଜ୍ ସହିତ କାହାକୁ ଦେଖା କରିବା ଇଲିଗାଲ। ପ୍ଲିଜ୍ ସାର୍, ଇଟ୍ସ ଭେରି ଅର୍ଜେଣ୍ଟ। ଅର୍ଜେଣ୍ଟ ଟିକେ ବୁଝିବାକୁ ଚେଷ୍ଟା କର। ଓକେ, ଓନ୍ଲି 5 ମିନିଟ୍ସ। ଶୁଭାଙ୍କ ରାତି ବହୁତ ହେଲାଣି, ତମେ ଘରକୁ ଚାଲି ଯାଅ। କହିଥିଲି ନା ତତେ କା ଉପରେ ବିଶ୍ୱାସ କରିବିନି ବୋଲି। କଣ ହେଲା? ବାପାଙ୍କ ମର୍ଡର କରିବା ପାଇଁ ଶୁଭାଙ୍କ ପାଖରେ କିଛି ବି କାରଣ ନାହିଁ। ହାଉ କ୍ୟାନ୍ ୟୁ ଟେଲ୍? କେମିତି କହିପାରୁଛୁ? ଟଙ୍କା ପାଇଁ ଶୁଭାଙ୍କ ଭଳିଆ ବେକାର ଯୁବକମାନେ କିଛି ବି କରିଥାଉ। ସେ ଟଙ୍କା ଦେଇଛି କିଏ? ବାଇ ଦ ୱେ, ଆମେ ଯାଉଛୁ କୁଆଡେ? ବଡ଼ାପା, ଆପଣଙ୍କର ମନେ ଅଛି ଛୋଟ ଥିଲାବେଳେ ଆପଣ ମତେ ଆଉ ଦିଦିକୁ ଏଇ ଜାଗାକୁ ବୁଲେଇବାକୁ ଆଣୁଥିଲେ? ଓ ମାଇ ଗଡ୍, ୟେସ୍, ୟା ୟା ୟା। ମୋର ତ ଏ କଥା ବି ମା ମନେ ଅଛି ଯେ ମୁଁ ତମମାନଙ୍କ ସାଙ୍ଗେ ଛୁଆ ହେଇଯାଉଥିଲି, ଆମେ ଲୁଚିକାଳି ଖେଳୁଥିଲେ, ତମେ ଦିଟା ଲୁଚୁଥିଲ, ମୁଁ ତମକୁ ଖୋଜୁଥିଲି। ତୋର ଏଯାଏ ମନେ ଅଛି? ଛୋଟ ଥିଲାବେଳେ ତମେ ଗୋଟେ କଥା ଶିଖେଇଥିଲ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମାଇ ଗଡ୍, ଆମେଜିଂ ମେମୋରି, ହଁ, ସବୁ କଥା ତ ମନେ ରଖିଛୁ ବେଟା। ଗୋଟେ କଥା ପଚାରିବି, ସତ କହିବ? ହଁ। ଏଇ ହ୍ୟାଣ୍ଡ ରାଇଟିଂ କାହାର? ମୁଁ ଜାଣିଥିଲି ବଡ଼ାପା, ପ୍ରଥମରୁ ଜାଣିଥିଲି। ତାମାନେ ତୁ କଣ ଭାବୁଛୁ ମୁଁ ଅମରକୁ ମର୍ଡର କରିଛି? ନା, ଭାବୁନି, କନଫର୍ମ, ନହେଲେ ଏମିତି କରିନଥାନ୍ତି। ହେ ମା, ମୁଁ ଚାହୁଁଥିଲି ତୁ କୌଣସି ବିପଦରେ ନ ପଡ଼ ବୋଲି, ତତେ ବହୁତ ବୁଝେଇଲି, ତୁ ବୁଝିଲୁନି, ଆରେ ତୁ ଫେରିଯିବୁ, ସେଇଥିପାଇଁ ମତେ ଏମିତି କରିବାକୁ ପଡ଼ିଲା। ମା, ବଟ୍ ହ୍ୱାଇ ଶୁଡ୍ ଆଇ କିଲ୍ ଅମର? ହ୍ୱାଇ? ତତେ ମୁଁ ନିର୍ଦ୍ଦୋଷ ବୋଲି ତତେ କିଛି ପ୍ରମାଣ ବି ଦେଇପାରୁନି। ପାରିବ, ଯଦି ତମେ ଶୁଭାଙ୍କ ପାଇଁ କୋର୍ଟରେ କେସ୍ ଲଢିବ। ଆଜି ପର୍ଯ୍ୟନ୍ତ ଯେତେ ବି କେସ୍ ଲଢିଛି, କୋଉଥିରେ ହାରିନି। ଫୋରେନ୍ସିକ୍ ରିପୋର୍ଟ କହୁଛି ଭିଡ଼ିଓଟା ସତ, ଶୁଭାଙ୍କ ନିଜେ କନଫେସ୍ ବି କରିସାରିଛି। ଯଦି ଏ କେସ୍ ମୋ ହାତକୁ ନେଉଛି, ତାହେଲେ ଡେଫିନେଟ୍ଲି ହାରିବି ପକ୍କା।
ଲଢ଼ିବି ଆଉ ତୋ ପାଇଁ ହାରିବି, କିନ୍ତୁ ତତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। କେସ୍ର ଫଳାଫଳ ଯାହା ହଉ ନା କାହିଁକି ତୁ ହଂକଂ ବ୍ୟାକ୍ କରିବୁ। ପ୍ରମିସ୍? मिस्टर पब्लिक प्रोसिक्यूटर, यू कैन प्रोसीड। मेलार प्रथम दिन मेलार मुख्य पुरोधा श्रीजुक्त अमर विद्याधर को स्पष्ट दिवालोक बंधुक गुड़ी फुटे हत्या करागला। समय थिला ठीक दिन गोटाए। यही हत्याकांड ठीक सात दिन परे मर्डर वेपन जबत हुए घटनास्थल 12 किलोमीटर दूर बेणुपुर गांव नई भितर ଯାହା ଏବେ ମାନ୍ୟବର ଅଦାଲତଙ୍କ ସାମ୍ନାରେ ଉପସ୍ଥାପିତ ହୋଇସାରିଛି। ମର୍ଡର ୱେପନ୍ ଜବତ ହେବା ପରେ ହତ୍ୟାକାରୀକୁ ଧରିବା ପାଇଁ ଯେତେବେଳେ ପୁଲିସର ତନାଘନ ଆରମ୍ଭ ହୁଏ, ହଠାତ୍ ଆସାମୀ ଶୁଭାଙ୍ଗ ଦାସ ସୁଇସାଇଡ୍ ଆଟେମ୍ପ୍ଟ କରନ୍ତି। ଆଉ ଠିକ୍ ସେହି ସମୟରେ ଆସାମୀର ମୋବାଇଲ୍ରୁ ଜବତ ହୁଏ ଅମର ବିଦ୍ୟାଧରଙ୍କର ହତ୍ୟାର ଲାଇଭ୍ ଭିଡ଼ିଓ, ଯେଉଁଥିରେ ଶୁଭାଙ୍ଗ ଦାସ ନିଜେ ଗୁଳି ଚଲାଉଥିବାର ଦୃଶ୍ୟ ଅଛି। ଖାଲି ସେତିକି ନୁହେଁ ୟୋର୍ ଅନର୍, ପରବର୍ତ୍ତୀ ପୁଲିସର ଜେରା ବେଳେ ଆସାମୀ ଶୁଭାଙ୍ଗ ଦାସ ନିଜର ଦୋଷ ସ୍ୱୀକାର କରିସାରିଛନ୍ତି। ଦ୍ୟାଟ୍ସ ଅଲ୍ ୟୋର୍ ଅନର୍। ମିଷ୍ଟର ଡିଫେନ୍ସ ଆଡଭୋକେଟ୍, ଆପଣ ପକ୍ଷ ରଖିବାକୁ ଚାହିଁବେ? ନୋ ଥ୍ୟାଙ୍କ୍ସ ୟୋର୍ ଅନର୍। ମିଷ୍ଟର ପବ୍ଲିକ ପ୍ରୋସିକ୍ୟୁଟର, ୟୁ କ୍ୟାନ୍ ପ୍ରୋସିଡ୍। ଥ୍ୟାଙ୍କ୍ସ ୟୋର୍ ଅନର୍। ମିଷ୍ଟର ଶୁଭାଙ୍ଗ ଦାସ, ସ୍ୱର୍ଗତ ଅମର ବିଦ୍ୟାଧରଙ୍କୁ ତମେ ହତ୍ୟା କରିଛ, ଏକଥା ତମେ ସ୍ୱୀକାର କରୁଛ? ମୁଁ ସ୍ୱୀକାର କରୁଛି। ୟୋର୍ ଅନର୍, ଦିସ୍ କେସ୍ ଇଜ୍ ଏଜ୍ କ୍ଲିୟର୍ ଏଜ୍ କ୍ରିଷ୍ଟାଲ, ତେଣୁ ଏ ବାବଦରେ ଅଧିକ ଜବାବ ସୁଆଲ କରିବାର କୌଣସି ଆବଶ୍ୟକତା ଅଛି ସେ କଥା ଅନ୍ତତଃ ମୁଁ ଅନୁଭବ କରୁନାହିଁ। କିନ୍ତୁ ଅପରାଧର ଜଘନ୍ୟତାକୁ ଦୃଷ୍ଟିରେ ରଖି ଆସାମୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମୁଁ ମାନ୍ୟବର ଅଦାଲତଙ୍କ ପାଖରେ ଆବେଦନ କରୁଛି। ଆଣ୍ଡ ହିୟର ଆଇ ହାଭ୍ ଆନ୍ ଅବଜେକ୍ସନ୍ ୟୋର୍ ଅନର୍। ପ୍ରୋସିଡ୍। ମୋ ବନ୍ଧୁ ଅଭିଯୁକ୍ତଙ୍କ ବୟାନ ଉପରେ ଯେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି ତାର ସେତିକି ଇମ୍ପୋର୍ଟାନ୍ସ ଅଛି ତ? କାଠଗଡ଼ାରେ ଠିଆ ହୋଇ ଅଭିଯୁକ୍ତ ଯେଉଁ ବୟାନ ଦିଏ ସେଟା ବିଚାର ପ୍ରକ୍ରିୟାକୁ ପ୍ରଭାବିତ କରେ, ବଟ୍ ୟୋର୍ ଅନର୍, ଜଜ୍ମେଣ୍ଟ କ୍ୟାନ୍ ନଟ୍ ବି ରେଣ୍ଡର୍ଡ ଅନ୍ ଦ୍ୟାଟ୍ ଓନ୍ଲି। ୟୋର୍ ଅନର୍, ୟା ଆଗରୁ ଏହି କାଠଗଡ଼ାରେ ଛିଡ଼ାଇ ହଜାର ହଜାର ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ ବୋଲି ଚିତ୍କାର କରିଛନ୍ତି, ତାଙ୍କୁ ସେହି ବେସିସ୍ରେ ଖଲାସ କରି ଦିଆଯାଇଛି କି ନା? ଆଉ ଆଜି ଯଦି ମୋ କ୍ଲାଏଣ୍ଟ ନିଜକୁ ଦୋଷୀ ବୋଲି କହୁଛନ୍ତି, ତେବେ ବିନା ପ୍ରମାଣରେ ତାଙ୍କୁ କେମିତି ଦଣ୍ଡ ଦିଆଯିବ? ଅଭିଯୁକ୍ତଙ୍କ ସ୍ୱୀକାରୋକ୍ତି ଯେ ସତ ସେଟା ତ ଏଯାଏଁ ପ୍ରମାଣିତ ହେଇନି। ୟୋର୍ ଅନର୍। ଅବଜେକ୍ସନ୍ ସଷ୍ଟେନ୍ଡ। ୟୋର୍ ଅନର୍, ସବୁ ପ୍ରମାଣ ଅଦାଲତରେ ଉପସ୍ଥାପନ କରାସରିଛି। ସବୁଠୁ ବଡ଼ ପ୍ରମାଣ ହେଲା ମର୍ଡର ୱେପନ୍ ଆଉ ଆସାମୀର ହତ୍ୟା କରୁଥିବାର ଭିଡ଼ିଓ ଫୁଟେଜ୍। ୟାଠୁ ବଡ଼ ପ୍ରମାଣ କ'ଣ ଦରକାର? ମିଷ୍ଟର ଡିଫେନ୍ସ ଲୟର, ଥ୍ୟାଙ୍କ ୟୁ ୟୋର୍ ଅନର୍, ଗୁଡ୍ ଜବ୍ ସାର୍। ୟୋର୍ ଅନର୍, ଅଭିଯୁକ୍ତ ଶୁଭାଙ୍ଗ ଦାସ ଜଣେ ସାଧାରଣ ଗରିବ ପିଲା, ଯାହାର କୌଣସି କ୍ରିମିନାଲ ବ୍ୟାକ୍ଗ୍ରାଉଣ୍ଡ ନାହିଁ। ଏମିତି ଗୋଟେ ସଫିଷ୍ଟିକେଟେଡ୍ ୱେପନ୍ ସେ ପାଇଲା କୋଉଠୁ? ଓ ଯାତ୍ରାରେ ଏତେ ଭିଡ଼ ଭିତରେ ଏତେ ବଡ଼ ଗୋଟେ ଗନ୍ ନେଇ ସେ କ୍ରାଇମ୍ କରିବାକୁ ସାହସ କରିବ କାହିଁକି? ୟୋର୍ ଅନର୍, ଏମିତି ଅନେକ ପ୍ରଶ୍ନର ଉତ୍ତର ଏଯାଏ ମିଳିନି। ସବୁଠୁ ବଡ଼ ପଏଣ୍ଟ ହେଲା ଏ ମର୍ଡର ପଛରେ ଥିବା ମୋଟିଭ୍। ୟୋର୍ ଅନର୍, ଅଭିଯୁକ୍ତ ଶୁଭାଙ୍ଗ ଦାସ ସ୍ୱର୍ଗତ ଅମର ବିଦ୍ୟାଧରଙ୍କୁ ହତ୍ୟା କରିବା ପଛରେ କ'ଣ ମୋଟିଭ୍ ଥିଲା? ଆଉ ଏ ବିଷୟରେ ୟୋର୍ ଅନର୍, ନା ପୁଲିସ କିଛି କହୁଛି, ନା ମୋ ଲର୍ଣ୍ଣେଡ୍ ଫ୍ରେଣ୍ଡ ମିଷ୍ଟର ପବ୍ଲିକ ପ୍ରୋସିକ୍ୟୁଟର କିଛି କହୁଛନ୍ତି, ଦିସ୍ ଇଜ୍ ଷ୍ଟ୍ରେଞ୍ଜ। ଓକେ, ଆଇ ଆଡମିଟ୍ ପଇସା ପାଇଁ ମର୍ଡର କରାଯାଇପାରେ। ଏବେ ମାନ୍ୟବର ଅଦାଲତଙ୍କ ସାମ୍ନାରେ ମୁଁ ଆଉ ଗୋଟେ ତଥ୍ୟ ଉପସ୍ଥାପନ କରିବାକୁ ଚାହୁଁଛି। ଏଇ କିଛି ଦିନ ତଳେ ୟୋର୍ ଅନର୍, ଅଭିଯୁକ୍ତ ଶୁଭାଙ୍ଗ ଦାସ ସ୍ୱର୍ଗତ ଅମର ବିଦ୍ୟାଧରଙ୍କ ଏକମାତ୍ର ଝିଅ ଆବାହନୀ ବିଦ୍ୟାଧରଙ୍କୁ ବାହା ହୋଇଛନ୍ତି,
ଯାହାଙ୍କ ସମ୍ପତ୍ତିର ମୂଲ୍ୟ ପାଖାପାଖି 50 କୋଟି ଅଲମୋଷ୍ଟ 50 କ୍ରୋର୍ସ। ଏତେ ବଡ଼ ଅମାପ ସମ୍ପତ୍ତିର ଅଧିକାରୀ ହୋଇ ନିଜ ସ୍ତ୍ରୀ ସାଙ୍ଗରେ ବିଦେଶରେ ସୁଖୀ ଜୀବନଯାପନ କରିବାର ସୁଯୋଗକୁ ହାତଛଡ଼ା କରି ଜଣେ ସୁଇସାଇଡ୍ ଆଟେମ୍ପ୍ଟ କାହିଁ କରିବ? କାହିଁକି ହତ୍ୟା ଅପରାଧକୁ ନିଜ ମୁଣ୍ଡକୁ ନେବ? ଇଏ ଗୋଟେ ଭ୍ୟାଲିଡ୍ କ୍ୱେଶ୍ଚିନ୍ ହୋଗି ୟୋର୍ ଅନର୍। ଅବଜେକ୍ସନ୍ ୟୋର୍ ଅନର୍। ମିଷ୍ଟର ଡିଫେନ୍ସ ଲୟର ଏହି କେସ୍କୁ ଗୋଟେ ଅଯଥା ସେଣ୍ଟିମେଣ୍ଟାଲ ଏପ୍ରୋଚ୍ ଦେଇ କୋର୍ଟକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ନୁହଁ ୟୋର୍ ଅନର୍, ମୁଁ କେବଳ ମୋ କ୍ଲାଏଣ୍ଟର ଅନେଷ୍ଟିଟାକୁ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛି, ଦ୍ୟାଟ୍ସ ଅଲ୍। ମିଷ୍ଟର ଡିଫେନ୍ସ ଆଡଭୋକେଟ, ଅଭିଯୁକ୍ତ ନିର୍ଦ୍ଦୋଷ ବୋଲି କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ? ପ୍ରମାଣ ଅଛି ୟୋର୍ ଅନର୍। ଯଦି ପ୍ରମାଣ ଅଛି ତାହେଲେ ତାକୁ ଅଦାଲତରେ ଉପସ୍ଥାପନ କରୁନାହାନ୍ତି କାହିଁକି? କରିବି, ଆଉ ଏଇ ପର୍ଟିକୁଲାର ମର୍ଡର ଆଉ ଗୋଟେ ଡିଫରେଣ୍ଟ ଭର୍ସନ ଭିଡିଓ ବର୍ତ୍ତମାନ ମୁଁ ମାନ୍ୟବର ଅଦାଲତଙ୍କ ସାମ୍ନାରେ ପେଶ କରିବାକୁ ଯାଉଛି। ଏଇଟା ସେଇ ଭିଡିଓ ଯାହା ମାନ୍ୟବର ଅଦାଲତ ଅଲରେଡି ଦେଖିସାରିଛନ୍ତି। ବର୍ତ୍ତମାନ ସେଇ ଭିଡିଓର ସ୍ଲୋ ମୋସନ ଆପଣ ଦେଖନ୍ତୁ ୟୋର୍ ଅନର୍। ଆଉ ଇଏ ହେଉଛି ଏଣ୍ଟାୟାର ମର୍ଡର ପ୍ଲାନ୍ର 3D ଡିଜାଇନ୍। ଇଏ ଭିଡିଓରୁ ସ୍ପଷ୍ଟ ପ୍ରମାଣିତ ହେଉଛି ମୋ କ୍ଲାଏଣ୍ଟ ଯେତେବେଳେ ଗୁଳି ଚଲେଇଲେ ତାଙ୍କ ସାମ୍ନାରେ ଅମର ବିଦ୍ୟାଧର ନଥିଲେ, ଥିଲା ସେଠି ବେଲୁନ ଭରା ଗୋଟେ ସ୍କ୍ରିନ୍, ଆଉ ଯାହା ଭିତରେ ଦେଇ ଆରପଟୁ ଗୋଟେ ସମ୍ଭବ ନଥିଲା। ୟୋର୍ ଅନର୍, ଅଦାଲତ ଯଦି ଏ ଭିଡିଓକୁ ସାକ୍ଷ୍ୟ ଭାବରେ ଗ୍ରହଣ କରୁଛି, ଦେନ୍ ଇଟ୍ସ କ୍ଲିୟର କି ମୋ କ୍ଲାଏଣ୍ଟ ବେଲୁନକୁ ହିଁ ଗୁଳି ମାରିଥିଲେ। ଅବଜେକ୍ସନ୍ ୟୋର୍ ଅନର୍। ବେଲୁନ ଫୁଟେଇବା ପାଇଁ କୋଉଠି ଏଭଳି ସୋଫିଷ୍ଟିକେଟେଡ୍ ଗନ୍ ବ୍ୟବହାର କରାଯାଏ ନାହିଁ କି ଏଭଳି ଗୁଳି ମଧ୍ୟ ବ୍ୟବହାର କରାଯାଏ ନାହିଁ। ୟୁ ଆର୍ ଆବସଲ୍ୟୁଟଲି କରେକ୍ଟ ମାଇ ଫ୍ରେଣ୍ଡ, କିନ୍ତୁ ଆପଣ ଗୋଟେ ଭୁଲି ଯାଉଛନ୍ତି, ବେଲୁନ ଫୁଟେଇଲା ବାଲା ଘରୁ ଗନ୍ ନେଇକି ଯାଇନଥାଏ, ବେଲୁନ ବାଲା ହିଁ ତାକୁ ଗନ୍ ଦିଏ, ସେ ହିଁ ଗୁଳି ଭର୍ତ୍ତି କରେ। ଫୁଟେଇଲା ବାଲା ତ କେବଳ ଫ୍ରଣ୍ଟ ସାଇଟ୍ ଆଇ ଆଉ ବ୍ୟାକ୍ ସାଇଟ୍ ୟୁ ୟାକୁ ଟାର୍ଗେଟ୍ ସାଙ୍ଗରେ ମିଶେଇକରି ଟ୍ରିଗର ଟିପେ। ମୋ କ୍ଲାଏଣ୍ଟ ତ କେବଳ ସେୟା କରିଛନ୍ତି। ଏଠି ଅପରାଧୀ ମୋ କ୍ଲାଏଣ୍ଟ ନୁହେଁ ୟୋର୍ ଅନର୍, ଅପରାଧୀ ହେଉଛି ସେଇ ଲୋକ ଯିଏ ଏଣ୍ଟାୟାର ମର୍ଡର ପ୍ଲାନ୍ କରିଛି, ଆଉ ସେ ବେଲୁନ ବାଲା ଯିଏ ମୋ କ୍ଲାଏଣ୍ଟ ହାତରେ ସଫିଷ୍ଟିକେଟେଡ୍ ଗନ୍ ଧରାଇଛି ଆଉ ସେଥିରୁ ଜେନୁଇନ୍ ବୁଲେଟ୍ ଫାୟାର କରିଛି। ଫର ହିମ୍ ଜଷ୍ଟ ସିମ୍ପଲ କେସ୍ ଅଫ୍ ଆଟେମ୍ପ୍ଟ କଜ୍ଡ ଡ୍ୟୁ ଟୁ ହିଜ୍ ଇଗ୍ନୋରାନ୍ସ। ନିଜ ଅଜାଣତରେ ଘଟେଇଥିବା ଗୋଟେ ଘଟଣା ପାଇଁ ହତ୍ୟା ଭଳି ଗୋଟେ ଜଘନ୍ୟ ଅପରାଧରେ ମୋ କ୍ଲାଏଣ୍ଟକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଦ୍ୟାଟ୍ସ ଅଲ୍ ୟୋର୍ ଅନର୍। ଉପସ୍ଥାପିତ ସାକ୍ଷ୍ୟ ଓ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅମର ବିଦ୍ୟାଧରଙ୍କ ହତ୍ୟାରେ ଅଭିଯୁକ୍ତ ଶୁଭାଙ୍ଗ ଦାସ ସମ୍ପୃକ୍ତ ନୁହନ୍ତି। ଅଦାଲତ ଶ୍ରୀଯୁକ୍ତ ଶୁଭାଙ୍ଗ ଦାସଙ୍କୁ ନିର୍ଦ୍ଦୋଷ ଘୋଷଣା କରୁଛି। ମୁଁ ବେଳେବେଳେ ଆପଣଙ୍କୁ ରାଗିକି ବହୁତ ଇଆଡ଼ସାଡ଼ୁ କହିଦେଇଛି, ମୋତେ କ୍ଷମା କରିଦେବେ। ତୁ ପରା ମୋ ଝିଅ ମା, ମୁଁ କଣ ତୋତେ ଧରିବି? ଆପଣ ନଥିଲେ ଶୁଭାଙ୍ଗ ଏବେ ବି ଜେଲ୍ରେ ଥାନ୍ତେ। ନାଇଁ ନାଇଁ, ସେମିତି କିଛି କଥା ନାହିଁ। ସେ ମର୍ଡର ପ୍ଲାନ୍ର ସିଡିଟା କେହି ଜଣେ ଆସିକି ମୋ ଘରେ ଫୋପାଡ଼ି ଦେଇଯାଇଥିଲା। ଛାଡ଼ ସେ କଥା, ତୁ ମୋତେ କଥା ଦେଇଥିଲୁ ଏ କେସ୍ ପରେ ତୁ ହଂକଂ ଫେରିଯିବୁ ବୋଲି।
ଆଜି ବହୁତ ଏକୁଟିଆ ଲାଗୁଛି। ମତେ ତ ସାଙ୍ଗରେ ନେଇଗଲୁନି କାହିଁକି? ବଞ୍ଚିବାର ଆଉ କୌଣସି କାରଣ ନାହିଁ ମୋ ପାଖରେ। ମୁଁ ବହୁତ ଶୀଘ୍ର ଆସୁଛି ତୋ ପାଖକୁ। ଭଲ ହେଇଛି ମା, ଏଇସବୁ ଦେଖିବାକୁ ଆଜି ତୁ ନାହୁଁ। ଲକି ଲକି ନେ, ଥ୍ୟାଙ୍କ ୟୁ। ଯା ଖେଳିବୁ। ମୋ ବାପାଙ୍କର ପ୍ରପର୍ଟି ପେପର୍ସ ମୁଁ ଲକି ନାଁରେ କରିଦେଇଛି। କାଲି ପରେ ଏଇ ପ୍ରପର୍ଟିଜ ମୋର କିଛି କାମରେ ଆସିବନି। ମୁଁ ଯାଉଛି ଦୂରକୁ, ବହୁତ ଦୂରକୁ। ଏସବୁ ମୋ ପାପାଙ୍କର ସୋସିଆଲ ଅର୍ଗାନାଇଜେସନ ଡକ୍ୟୁମେଣ୍ଟସ ସବୁ ଆପଣଙ୍କ ଦାୟିତ୍ୱରେ ଛାଡ଼ିକି ଯାଉଛି। ମୁଁ ଚାହେଁ ମୋ ବାପା ଅମର ବିଦ୍ୟାଧର ସବୁଦିନ ପାଇଁ ଅମର ହେଇକି ରୁହନ୍ତୁ। ସୁନା ପିଲା ହବୁ, ମନ ଦେଇକି ପାଠ ପଢ଼ିବୁ, ଆଉ ଭଲ ମଣିଷଟେ ହବୁ, ବୁଝିଲୁ? ଶୁଭାଙ୍ଗ, କିଛି ବୁଝିବାକୁ ଚେଷ୍ଟା ନ କରି ମୁଁ ତୁମକୁ ଦୋଷ ଦେଲି। ମାଙ୍କ ପରେ ଯଦି ମୁଁ କାହାକୁ ଅଧିକା ଭଲ ପାଉଥିଲି ତେବେ ସେଇଥିରେ ତମେ। ମୋତେ କ୍ଷମା କରିଦେବ, ସବୁକିଛି ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କରିବ। ମୋ ପାଇଁ ତୁମେ ବହୁତ କଷ୍ଟ ପାଇଲ। ମୁଁ ସମସ୍ତଙ୍କଠାରୁ ଦୂରକୁ ଯାଉଛି, ବହୁତ ଦୂରକୁ। ବେଳେ ବେଳେ ଇଚ୍ଛା ହୁଏ ସାରା ଜୀବନ ଏମିତି ମରି ମରି ବଞ୍ଚିବା ଅପେକ୍ଷା ଏଠି ତଳକୁ ଡେଇଁକି ମରିଯିବାକୁ। ଚକା ଚକା ଭରି ପାଗଳ ହେଇଛ ନା କଣ? ନା ତ ମୁଣ୍ଡ ଖରାପ ହେଇଛି? ମୁଁ ବଞ୍ଚିବାକୁ ଚାହୁଁନି। ଏମିତି କଲେ କଣ ତମ ବାପା ମା ଫେରି ଆସିବେ? ବହୁତ ସେଲ୍ଫିଶ ତମେ, ଖାଲି ନିଜ କଥା ବୋଲୁଛ। ମୁଁ ତମ ପାଇଁ କେହି ନୁହେଁ। ମୋ ଜାଗାରେ ଥିଲେ ତମେ ବି ଏମିତି କରିଥାନ୍ତ। ନା, ମୁଁ କେବେ ବି ସେମିତି କରିନଥାନ୍ତି। ମା ଗଲା ପରେ ଯଦି ମୁଁ ବଞ୍ଚିଛି କେବଳ ତମରି ପାଇଁ। ମୁଁ ତୁମକୁ ବହୁତ କଥା ଲୁଚେଇଛି, ବହୁତ ଥର ଚେଷ୍ଟା କଲି ବଟ୍ କହିପାରିଲିନି। ସେଦିନ ତମେ ସେ ମେସେଜ କଥା ପଚାରୁଥିଲ ନା? ବାପା ତମକୁ ଦେଇଥିବା ସବୁ ମେସେଜରେ ହାନି ଡାର୍ଲିଂ ଲେଖାହେଇଛି, ଆଉ ଲାଷ୍ଟ ମେସେଜରେ ହେନା ଲେଖାହେଇଛି। ଟାଇପିଂ ମିଷ୍ଟେକ୍,
ସେଥିରେ ଟାଇପିଂ ମିଷ୍ଟେକ୍ ନଥିଲା। ସେ ମେସେଜ ମୋତେ ବାପା ଦେଇନଥିଲେ, ମା ଦେଇଥିଲା। ମା ମୋତେ ହାନି ନୁହେଁ ହେନା ଡାକୁଥିଲା। ଥରେ ବାପା ଆଉ ମା ଇଣ୍ଡିଆ ଆସିଥିଲେ, ମୁଁ ହଂକଂରେ ଏକା ଥିଲି। ହେନା, ମୁଁ ଜାଣିଛି ମୁଁ ମରିବାକୁ ଯାଉଛି, ଆଜିଠୁ ନିଜେ ନିଜର ଯତ୍ନ ନେବୁ। ହ୍ୟାଲୋ ମା, ତୁ ଏମିତି କଣ ମତେ ମେସେଜ କରୁଛୁ? ହେନା, ତୋ ବାପା ବହୁତ ଡିଷ୍ଟର୍ବ ରହୁଥିଲେ, ଯେତେ ପଚାରିଲେ ବି କିଛି କହୁନଥିଲେ। ଆଜି ଯେତେବେଳେ ତାଙ୍କ ମୋବାଇଲରୁ ତତେ ଡାଏଲ କରୁଥିଲି, ଗୋଟେ ମେସେଜ ଆସିଲା। କଣ ଭାବିଲି କେଜାଣି, ସେଇଟା ଖୋଲିଦେଲି। ସେ ମେସେଜରେ 2 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ବୋଲି ଜାଣିଲି। ମୁଁ ତାଙ୍କର ସବୁ ମେସେଜ ପଢିଲି। 15 ଅଗଷ୍ଟରେ ପ୍ୟାରେଡ୍ ପଡ଼ିଆରେ ଗୋଟେ ବଡ଼ ବ୍ଲାଷ୍ଟ ହେବାକୁ ଯାଉଛି। 5 କୋଟି ଟଙ୍କା ମିଳିବ। हेलो, हमने एक मैसेज भेजा था, आपने रिप्लाई नहीं दिया। मैसेज? हाँ, मैसेज नहीं मिला। दोबारा अच्छी तरह से मैसेज चेक कर लीजिए। ओके ओके। से ब्लास्ट हेले हजार हजार लोग मरी जीवे। वो तक SMS पढ़ी ची जानी है, मते मते से मारी देवे। वो कौन करी भी? ମୁଁ କଣ କରିବି ଜାଣିପାରୁନି। ବଣି, ହ୍ୟାଲୋ ମା, ହ୍ୟାଲୋ, ବସ। ମା, ହ୍ୟାଲୋ, ମୋ ମୋବାଇଲ ତମେ ଦେଖିଛ? ପଇସା ପାଇଁ ତମେ ଏତେ ବଡ଼ ପାପ କରନି। କିଛି ପଇସା 5 କୋଟି 5 କ୍ରୋର ତମର ମନେ ଅଛି? ବାପାଙ୍କର ଇଚ୍ଛା ଥିଲା ମୁଁ ଆର୍କିଟେକ୍ଟ ହୁଏ, ହେଲେ ଡିଗ୍ରୀ ପାଇଲା ପରେ ମୋତେ କାମ ମିଳିଲାନି। ବାପା ଗଲା ପରେ ଭାଇ ମୋତେ ଘରୁ ବାହାର କରିଥିଲା। କେତେ କଷ୍ଟରେ ଆମେ ଚଳୁ, ସେଦିନ ସବୁ ତମେ ଭୁଲିଗଲାଣି। ମୁଁ ଭୁଲିନି, କି କେବେ ଭୁଲି ବି ପାରିବିନି। ଏବେ ମୋତେ ଖାଲି ଟଙ୍କା ଦେଖାଯାଉଛି। ହ୍ୟାଲୋ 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 ମା, ସେଥିପାଇଁ ତମେ ହଜାର ହଜାର ଲୋକଙ୍କ ଜୀବନ ନିଅନି ପ୍ଲିଜ। ତମେ ସେମିତି କରନି, ଏଠି ବହୁତ ସ୍କୁଲ ପିଲା ଥିବେ, ଆମ ହେନା ପରେ ବି ଝିଅ ଥିବେ। ସେମାନଙ୍କ କଥା ଛାଡ଼, ତମେ ନିଜ ଜୀବନ କଥା ଚିନ୍ତା କର। କାହିଁକି ଏତେ ବଡ଼ ଭୁଲ କଲ, କାହିଁକି ଏସବୁ ମେସେଜ ପଢ଼ିଲା? ମା, ତମେ ବ୍ୟସ୍ତ ହୁଅନି, ମୁଁ ଏ କଥା କାହାକୁ କହିବି? ଜାଣିଛି, କିନ୍ତୁ ତମକୁ ଛାଡ଼ି ମୁଁ ଏତେ ବଡ଼ ରିସ୍କ ନେଇପାରିବିନି। ଯେଉଁଦିନଠୁ ମୁଁ ଏଇ ବିଜନେସରେ ଆସିଛି, ମୋର ସବୁ ଇମୋସନକୁ ମୁଁ ମାରିଦେଇଛି। ମୋର ସୁରକ୍ଷା ପାଇଁ ଆଜି ତମକୁ ମରିବାକୁ ପଡ଼ିବ। ପ୍ଲିଜ ମୋତେ ଛାଡ଼ିଦିଅ, ମୁଁ କାହାଙ୍କରେ କିଛି ବି କହିବିନି। ପ୍ଲିଜ ମୋତେ ଛାଡ଼ିଦିଅ, ପାପା ପ୍ଲିଜ ମାକୁ ଛାଡ଼ି ଦିଅ। କାହିଁକି ସେ ମେସେଜ ପଢ଼ିଲ? ମା, ପ୍ଲିଜ ଫୋନ ଉଠାଅ। ମା ପ୍ଲିଜ।
କମ୍ପ୍ୟୁଟରରେ ସିକ୍ରେଟ ଡାଟା ସବୁ ଚେକ୍ କଲି। ମୋ ବାପା ଜଣେ ବହୁତ ଭଲ ଆର୍କିଟେକ୍ଟ ଥିଲେ, କିନ୍ତୁ କାମ ନ ମିଳିବାରୁ ସେ ଟେରରିଷ୍ଟମାନଙ୍କ ପାଇଁ କାମ କରୁଥିଲେ। ଗୋଟେ ବହୁତ ଭଲ ମଣିଷର ରାକ୍ଷସ ହେବା ପାଇଁ ତାଙ୍କୁ ବେଶୀ ଦିନ ଲାଗିନଥିଲା। ଅମରେଶ ଶାହଙ୍କ ମର୍ଡର ପ୍ଲାନ୍ ପାପା କରିଥିଲେ ବୋଲି ଜାଣିଲି। ଅଗଷ୍ଟରେ ହେବାକୁ ଥିବା ବମ୍ବରେ ହଜାର ହଜାର ଲୋକ ମରିଥାନ୍ତି। ପ୍ୟାରେଡ୍ ପଡ଼େ ବ୍ଲାଷ୍ଟିଂ କଥା ଭାବିଲା ବେଳକୁ ମୋ ଦେହ ସେତିକି ଉଠୁଥିଲା। ସେମାନଙ୍କୁ କେମିତି ବଞ୍ଚେଇବି କିଛି ବୁଝିପାରୁନଥିଲି। ମୋତେ ଖାଲି ମାର ଚିତ୍କାର ଶୁଭୁଥିଲା। ତା ନିରୀହ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଥିଲା। ଅମରେଶ ଶାହଙ୍କ ମର୍ଡର ପ୍ଲାନ୍ ଆଉ ପାପାଙ୍କର ସବୁ ଡେଟା ନେଇ ମୁଁ ଇଣ୍ଡିଆ ଆସିଲି। ଯାହା ସାହାଯ୍ୟରେ ପାପା ଅମରେଶ ଶାହଙ୍କର ମର୍ଡର କରିଥିଲେ, ବିହାର ଯାଇ ସେ ବେଲୁନବାଲାକୁ ଦେଖା କଲି। ସେ ତାର ସବୁ ରେକର୍ଡ ମୋ ପାଖରେ ଅଛି ବୋଲି ଜାଣିଲା ପରେ ମୋର ସବୁ କଥା ମାନିବାକୁ ବାଧ୍ୟ ହେଲା। ବାକି କାମ ହେଲେ ପ୍ଲାନ୍ ଅନୁସାରେ ଚାରିଥର ଟାର୍ଗେଟ ହିଟ୍ କଲା ପରେ ସେ ଗନ୍ ଚେଞ୍ଜ କରିଦେଇଥିଲା। ଏଟା ଏତେ ଉଚ୍ଚ? ଆରେ ମାର ନା, ମୁଁ ମୋ ବାପାଙ୍କୁ ମାରିଦେଲି, ସେ ବଞ୍ଚିଥିଲେ ଆହୁରି ବହୁତ ଜୀବନ ଯାଇଥାନ୍ତା। ମୋ ପରି ବହୁ ଝିଅ ମାରିବ। ତାହେଲେ ତମେ ଇଣ୍ଡିଆକୁ ଆସୁଥିଲ କାହିଁକି? କାହିଁକି ଏସବୁ କରୁଥିଲ? ନିଜ କଳାଧନ୍ଦାକୁ ଲୁଚାଇବା ପାଇଁ ପାପା ବହୁତ ସମାଜସେବା କରୁଥିଲେ। ପାପାଙ୍କୁ ବହୁତ ଲୋକ ଅନ୍ଧ ଭଳି ଭଲ ପାଉଥିଲେ। ମୁଁ ଚାହୁଁନଥିଲି ପାପାଙ୍କ ଅସଲି ରୂପ ସେମାନେ ଜାଣନ୍ତୁ, ସେଥିପାଇଁ ତାଙ୍କର ସବୁ କଳାର ପ୍ରମାଣ ନଷ୍ଟ କରିଦେଲି। ପୋଲିସ ଯେମିତି ହେଲେ ଖୋଜି ଖୋଜି ମୋ ପାଖରେ ପହଞ୍ଚି ଯାଇଥାନ୍ତା। ମୁଁ ଧରା ପଡ଼ିଥିଲେ ଲୋକଙ୍କର ବାପ ଝିଅର ସମ୍ପର୍କ ଉପରୁ ବିଶ୍ୱାସ ଉଠି ଯାଇଥାନ୍ତା। ସେଥିପାଇଁ ମୋର ସବୁ ରେକର୍ଡ ନଷ୍ଟ କରିଦେଲି। ତମ ସହିତ ଦେଖା ଆକ୍ସିଡେଣ୍ଟ ନଥିଲା। ତମ ବାଇକ୍ର ନମ୍ବର ଆଉ ତମ ଫଟୋ ମୋତେ ସେ ବେଲୁନବାଲା ଦେଇଥିଲା। ସେଦିନ ହଠାତ୍ ସେ ନମ୍ବର ଦେଖିଲି। କାଳେ ପୋଲିସ ତମ ପାଖରେ ପହଞ୍ଚିଯିବ, ସେଥିପାଇଁ ତମକୁ ନିଜ ସାଙ୍ଗରେ ରଖୁଥିଲି। ମୁଁ ତମକୁ ଆପଏଣ୍ଟମେଣ୍ଟ ଦଉଛି ନାଓ, ତମେ ଟିକେ ୱେଟ୍ କର, ମୁଁ ଆସୁଛି। ମୁଁ ଇଣ୍ଡିଆରେ ଯୁଆଡେ ଯୁଆଡେ ବି ଯାଇଛି, ଆପଣଙ୍କଠୁ ଟିକେଟ୍ ନେଇଛି। ରାଇଟ୍, କଣ ଚାହୁଁଛନ୍ତି ଆପଣ? ମୋ ନାଁ ଆଉ ମୋ ଲାଷ୍ଟ ଟୁର୍ ର ସବୁ ରେକର୍ଡ ଆପଣ ଇରେଜ୍ କରିଦେବେ, ଆଉ ଏ କଥା କାହାକୁ ବି କହିବେନି। ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ଦଉଛି। ଶୁଭାଙ୍ଗ ଟିକେ ପ୍ଲିଜ ବାହାରକୁ ଯିବ। ଓକେ, କୁହନ୍ତୁ। 9861269604 ଏଇ ନମ୍ବରରୁ ଯାହାକୁ ବି କଲ୍ ଯାଇଛି କି ଆସିଛି ଆପଣ ତାକୁ ଇରେଜ୍ କରିଦେବେ। ଏଇଟା ଆକ୍ଚୁଆଲି କାହା ନମ୍ବର? ମୋର। ଦେଖନ୍ତୁ ମ୍ୟାମ୍, ପ୍ଲିଜ ସାର୍, ଆପଣ ଯେତେ ଟଙ୍କା କହିବେ ମୁଁ ସେତେ ଦେବି, ବଟ୍ ପ୍ଲିଜ ମୋତେ ହେଲ୍ପ କରନ୍ତୁ ପ୍ଲିଜ। ହ୍ୟାଲୋ ମ୍ୟାଡାମ, କେସି ହେ ଏ କିଏ ବେ ତୁ? ତମେ ଯାହାକୁ ଗୁଣ୍ଡ ଭାବୁଥିଲ ଆକ୍ଚୁଆଲି ସେ ବଲୁନ ବାଲା ଥିଲା, ପଇସା ନେବାକୁ ଆସିଥିଲା। ମୁଁ ବୋଲି ନା ପଇସା ମିଳିଲେ ସେ ଦେଇ ଦୁଙ୍ଗି, ଏତେ ଟେନସନ କ୍ୟୁ ଲେ ରହେ ହୋ? ଟେନସନ ଟେନସନ ନହିଁ ହେ, ମେରେକୋ ପଇସା ଚାହିଏ ଅଭି ଚାହିଏ। ଆରେ ମୁଁ ଦେଇ ଦୁଙ୍ଗି। ସେ ତୁମକୁ ମାରିଲା ବୋଲି ମତେ ରାଗ ଲାଗିଲା, ଆଉ ମୁଁ ବି ତାକୁ ମାରିଲି। ସେଥିପାଇଁ ଘରକୁ ଆସି ତାକୁ ବୁଝେଇବାକୁ ପଡିଲା, ସରି କହିବାକୁ ପଡିଲା। ଇଟ୍ସ ଏ ହାଇ ପ୍ରୋଫାଇଲ୍ ମର୍ଡର କେସ୍, ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି, ଇନଭେଷ୍ଟିଗେସନ କମ୍ପ୍ଲିଟ ହେଲା ପରେ ଆଇ ୱିଲ୍ ଇନଫର୍ମ ୟୁ। ସେଦିନ ମୁଁ ଜାଣିଲି ପୋଲିସ କେବେ ବି ମୋ ପାଖରେ ପହଞ୍ଚି ପାରିବନି। ସବୁ ମୋ ପ୍ଲାନ ଥିଲା, ହେଲେ ସେ ମର୍ଡର ଭିଡିଓ ମୋ ପାଇଁ ଗୋଟେ ସରପ୍ରାଇଜ ଥିଲା।
ବଡ଼ବାପା ଯଦି ସେ ସିଡି କୋର୍ଟରେ ଦେଇନଥାନ୍ତେ ତାହେଲେ ତମେ ଏବେ ବି ଜେଲରେ ଥାନ୍ତ। ସେ ମର୍ଡର ପ୍ଲାନର ସିଡିଟା କେହି ଜଣେ ଆସିକି ମୋ ଘରେ ଫୋପାଡ଼ି ଦେଇଯାଇଥିଲା। ତମକୁ ବଞ୍ଚାଇବା ପାଇଁ ସେ ପ୍ଲାନର ସିଡି ମୁଁ ହିଁ ବଡ଼ବାପାଙ୍କୁ ଦେଇଥିଲି। ମୋ ବାପା କ'ଣ ଥିଲେ ସେଟା କେବଳ ମୁଁ ହିଁ ଜାଣିଛି। ସମସ୍ତଙ୍କ ପାଇଁ ମୋ ବାପା ଆଦର୍ଶ ହିଁ ରହିବେ, ଆଉ କେବେ କେହି କିଛି ବି ଜାଣିପାରିବେନି। ମୋ ଛଡ଼ା ଏ କଥା କେବଳ ତମେ ହିଁ ଜାଣିଲ। ଆଜିଠୁ ସବୁ ଭୁଲି ଯାଅ ପ୍ଲିଜ। ଆମେ ଏ ଦେଶ ଛାଡ଼ି ଦୂରକୁ ଚାଲିଯିବା, ଗୋଟେ ନୂଆ ଜୀବନ ଆରମ୍ଭ କରିବା। ଲାଇଫରେ ଯେତିକି ବି ତମେ କଷ୍ଟ ପାଇଛ ତାର 100 ଗୁଣା ଖୁସି ମୁଁ ତମକୁ ଦେବି। ଜୀବନରେ ଗୋଟେ ବହୁତ ବଡ଼ ଅଫସୋସ ରହିଲା ମା, ତୋ ବାପାର ଖୁନି ଧରା ପଡ଼ିଲାନି। ଭୁଲି ଯାଆନ୍ତୁ ସେସବୁ, ତୁ ବି ତୋ ଅତୀତକୁ ଭୁଲି ଯା ମା, ଗୋଟେ ନୂଆ ଜୀବନ ଆରମ୍ଭ କର। ଓକେ, ଭୁଲି ଯିବି। ପ୍ରମିସ, ଗଡ୍ ବ୍ଲେସ୍ ୟୁ ବେଟା। ଲଭ୍ ୟୁ ମା, ଲଭ୍ ୟୁ। ଆରେ